हम आज ऑनलाइन लाइव डिवाइन पाठचक्र रे जोग देथवा मातृ अभिप्सु समस्त अपा भाई मान को मोर आंतरिक प्रणाम और शुभेच्छा। वंदे मातरम। वर्तमान माँ को पाद पद्म रे एक वंदना निवेदन करुछि। माँ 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 तो पाई मते फूलटिए करि दे, माँ तो पाई मते फूलटिए करि दे। तोर अंगे अंगे रहिथिबी, तोर चरण नीति छुईबी। तोर अंगे अंगे रहिथिबी, तोर चरण नीति छुईबी। खाली एतिकी मागुछि माँ, मोते आशीषटी दे। मोते फूलटिए करि दे। खाली एतिकी मागुछि माँ, मोते आशीषटी दे। मोते फूलटिए करि दे। माँ तो पाई मोते फूलटिए करि दे। तो पाखरु माँ दूर रे रहिले, मोते एका एका लागुछि। प्रति क्षणे मु माँ तोहरी छवि को मोर मने मने भाबुछि। तो पाखरु माँ दूर रे रहिले, मोते एका एका लागुछि। प्रति क्षणे मु माँ तोहरी छवि को मोर मने मने भाबुछि। खाली एतिकी मागुछि माँ, मोते तो कोलकु टिके ने। खाली एतिकी मागुछि माँ, मोते तो कोलकु टिके ने। मोते फूलटिए करि दे। माँ तो पाई मोते फूलटिए करि दे। जगत जननी तू सबुरी अंतरे रही मन कथा बुझिछु। स्नेह प्रेम करुणा रे सारा संसार को तू पणतरे रखिछु। जगत जननी तू सबुरी अंतरे रही मन कथा बुझिछु। स्नेह प्रेम करुणा रे सारा संसार को तू पणतरे रखिछु। खाली एतिकी मागुछि माँ, मोते निजर तू करिने। खाली एतिकी मागुछि माँ, मोते निजर तू करिने। मोते फूलटिए करि दे। माँ तो पाई मोते फूलटिए करि दे। तोर अंगे अंगे रहिथिबी, तोर चरण नीति छुईबी। तोर अंगे अंगे रहिथिबी, तोर चरण नीति छुईबी। खाली एतिकी मागुछि माँ, मोते आशीषटी दे। खाली एतिकी मागुछि माँ, मोते आशीषटी दे। मोते फूलटिए करि दे।
ମା ତୋ ପାଇଁ ମୋତେ ଫୁଲଟିଏ କରିଦେ, ଫୁଲଟିଏ କରିଦେ, ଫୁଲଟିଏ କରିଦେ। କୃତଜ୍ଞତା ମା। ବନ୍ଦେ ମାତରମ୍। ବାପା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କି ଭାଷାରେ କୃତଜ୍ଞତା ଜଣେଇବି, ଭାଷା ପାଉନି। କାରଣ ଆମେ ତ ସମସ୍ତେ ମାଙ୍କର ଏତେ ନିଜର, ସିଏ ତାଙ୍କର ପାଦ ତଳେ, ତାଙ୍କର କାନି ତଳେ ଆମକୁ ଆଶ୍ରୟ ଦେଇଛନ୍ତି ବୋଲି ଆମେ ଆଜି ଲାଇଫ ଡିଭାଇନ ପରି ମହାନ ଗ୍ରନ୍ଥ ପଢିବା ପାଇଁ ସମର୍ଥ ହେଇଛନ୍ତି। ଯେତିକି ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ଆମେ ସାବିତ୍ରୀ, ଲାଇଫ ଡିଭାଇନ ଏସବୁ ଯୋଉ ପଢି ପାରୁଛନ୍ତି, ଆମର କେତେ ବଡ ଭାଗ୍ୟ ମାଙ୍କ କରୁଣାରୁ। ତେଣୁ ସେ ତାର କିଛି ହିସାବ ନାହିଁ। ମୁଁ ଏଠାରେ ଉପସ୍ଥିତ ସମସ୍ତ ଅପା ଭାଇ ମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଦୀର୍ଘ ବର୍ଷ ଧରି ଆମର ଏଇ ଆଇଡି ମାଧ୍ୟମରେ ଲାଇଭ ଡିଭାଇନ କ୍ଲାସ କରି ଆସୁଛୁ ଏବଂ ଭାଇ ଆମକୁ ପ୍ରତ୍ୟକ୍ଷ ଭାବରେ ବହୁତ ବହୁତ ସାହାଯ୍ୟ କରନ୍ତି। ଶ୍ରୀଯୁକ୍ତ ଭବେଶ ଭାଇ, ଯିଏକି ମାଙ୍କର ଏକ ଅନନ୍ୟ ସନ୍ତାନ ଏବଂ ଏକ ନିଷ୍ଠାପର ସାଧକ। ସେ ତେଣୁ ତାଙ୍କର ବୁଝେଇବାର ଶୈଳୀ ତ କାହାକୁ ଅଜଣା ନାହିଁ। ସେ ଯୋଉ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଜିନିଷ ଗୁଡିକ ବୁଝାନ୍ତି। ଆମେ ଯୋଉ ବୁକ୍ 2 ର ସବା ଶେଷ ଚ୍ୟାପ୍ଟର ଦ ଲାଇଫ ଡିଭାଇନ ପୁସ୍ତକର ଦ ଡିଭାଇନ ଲାଇଫ ଟି ଆମେ ଆଲୋଚନା କରି ଆସୁଛନ୍ତି। ତାର ଆମେ ଗତ କ୍ଲାସରେ 44 ପାରାଗ୍ରାଫ ଟି ଆଲୋଚନା କରି ସାରିଥିଲେ। ଭାଇ ସୁନ୍ଦର ଭାବରେ ବୁଝେଇ ଦେଇଥିଲେ, ଯଦିଓ ଗୋଟେ ବଡ ପାରାଗ୍ରାଫ, ଯାହା କିଛି ଅସୁବିଧା ଥିଲା ମୁଁ ଭାଇଙ୍କୁ କହିବି। ତଥାପି ଭାଇଙ୍କୁ ସ୍ୱାଗତ, ଆପଣ ମାନଙ୍କୁ ଏ କ୍ଲାସ ଟିକେ ସ୍ୱାଗତ। ମୁଁ ଟିକେ ପୂର୍ବ କ୍ଲାସର ସୂଚନା ଦଉଛି। ଆମକୁ ପରମ ପ୍ରଭୁ ଯୋଉ ବିବର୍ତ୍ତନର ସଙ୍କଟ ବିଷୟରେ କହି ଆସୁଛନ୍ତି, ସେଇ ସଙ୍କଟକୁ ସମାଧାନ କରିବାର ତାଙ୍କର ଦର୍ଶନ, ତାଙ୍କର ସମାଧାନ, ଏଇ ସବୁ ସେ ଆସ୍ତେ ଆସ୍ତେ ଆଲୋଚନା ଚାଲିଛି। ସେଇଥିରେ ବିଭିନ୍ନ ପ୍ରକାର ସଲ୍ୟୁସନ କଣ ହେଇପାରେ এই ସମସ୍ୟାର, ସେ ସବୁ ଗୋଟିଏ ଗୋଟିଏ ସମସ୍ୟାର ସମାଧାନର ରାସ୍ତା କହୁଛନ୍ତି। ତେଣୁ ଆଉ ଗୋଟିଏ ସେ ସମାଧାନ ଗତ କ୍ଲାସରେ ଭାଇ ଆମକୁ ଯାହା ବୁଝେଇଥିଲେ, ଯେ ଆଉ ଗୋଟିଏ ସମାଧାନର ସୂତ୍ର ସିଏ ଯୋଉ ନ୍ୟୁ ସୋସିଆଲାଇଜ୍ଡ ଲାଇଫ ଉପରେ କହିଥିଲେ। କାରଣ ଗୋଟେ ଆଲୋକିତ ବିଚାର ଶକ୍ତି ପ୍ରତ୍ୟେକ ସାଧାରଣ ମଣିଷର ତ ନିଶ୍ଚିତ ଭାବରେ ଥାଏ। ଆଉ ଆମେ ଯେତେବେଳେ ସମୂହ ଜୀବନରେ ରହିବା, ତାର ଇଗୋଟି ନିଶ୍ଚିତ ଭାବରେ ସବର୍ଡିନେଟ ହବ ହିଁ ହବ। କାରଣ ଜଣଙ୍କର କଥା ତ କୋଉଠି ସବୁବେଳେ ରହିପାରିବନି। ଆମେ ଗୋଟେ ସମୂହ ବା ସମାଜ ଗଢିବା ପାଇଁ ବ୍ୟକ୍ତିଟିଏ ତାର ଅହଂକୁ ଚାପି ରଖିବାକୁ ବାଧ୍ୟ ହୁଏ, ଚାପିକି ରଖେ। କାରଣ ସାମାଜିକ ଜୀବନକୁ ଠିକ ବ୍ୟବସ୍ଥା ଦେବାକୁ ହେଲେ ତାକୁ ଏକ ମୌଳିକ ପରିବର୍ତ୍ତନ କରିବାକୁ ଦରକାର। ତେଣୁ ସେ ଦୁଇଟି ମୌଳିକ ପରିବର୍ତ୍ତନ ଦୁଇଟି ଫ୍ୟାକ୍ଟର ପାଇଁ ହୁଏ ବା ସାହାଯ୍ୟ କରେ। ଦୁଇଟି ଫ୍ୟାକ୍ଟର। ପ୍ରଥମଟି ହେଲା ବୃହତ୍ତର ଆଉ ଉନ୍ନତତର ମାନସିକ ଜ୍ଞାନଟିଏ ତାକୁ ଦେବାକୁ ପଡିବ ଲୋକକୁ। ଧାରଣା, ନୈତିକ ଶିକ୍ଷା, ଯଥାର୍ଥ ସୂଚନା ବା ତଥ୍ୟ ଏବଂ ଯଥାର୍ଥ ଆଇନ କାନୁନ ଏ ସଭ୍ୟ ବ୍ୟକ୍ତିକୁ ଦିଆଯିବ। ଏଇଟା ଆମେ ବର୍ତ୍ତମାନ ଆମେ ଅଙ୍ଗେ ନିଭଉଛୁ ଯେ ଆମକୁ ଏଇ ସବୁ ସୁବିଧା ଅଛି। ସେକେଣ୍ଡ ଫ୍ୟାକ୍ଟର ହେଲା ଯେ ନୂତନ ସାମାଜିକ ଯାନ୍ତ୍ରିକ ବ୍ୟବସ୍ଥା ହୁଏତ ପରିବର୍ତ୍ତନ ହୋଇପାରେ ଏହା ଦ୍ୱାରା। କାରଣ ସମାଜର ସବୁ ସମସ୍ୟା ମ୍ୟାଜିକ ପରି ଯେ ସମାଧାନ ହେଇଯିବ ଏମିତି ଭାବିବା କଥା ନୁହେଁ। କିନ୍ତୁ ତାକୁ ପ୍ରୟୋଗ କଲେ ମଧ୍ୟ ସେଗୁଡିକୁ ସଫଳ ହେଇପାରୁନି। ଯାହା ଅନୁଭୂତି କହୁଛି, ଆମେ ଯଦି ହ୍ୟୁମାନିଟିର କଟିଂ ଦ୍ୱାରା ମଧ୍ୟ ସମାଧାନ ହୋଇପାରୁନାହିଁ। ଯଦି ଶିକ୍ଷା ଦୀକ୍ଷା ବଢି, ସ୍କୁଲ କଲେଜ ବଢି, ସୁନ୍ଦର ବ୍ୟବସ୍ଥା ରହେ, ତା ଦ୍ୱାରା ଆମର ଆତ୍ମ ଦୃଢୀକରଣ ହୁଏ ଏବଂ କଲେକ୍ଟିଭ ଇଗୋ ଗୁଡିକ ବଢିଥାଏ ତା ଦ୍ୱାରା, କିମ୍ବା ଇଣ୍ଡିଭିଜୁଆଲ ଇଗୋ ମଧ୍ୟ ହୁଏ। ତେଣୁ ମଣିଷ ବେଷ୍ଟ ମେସିନାରୀ ବା ଉନ୍ନତ ସାମାଜିକ ବ୍ୟବସ୍ଥା କରି ମଧ୍ୟ ଅହଙ୍କାର ବଢି ବଢି ଚାଲିଛି। ଆମେ ତ ସମାଜରେ ସବୁ ଅଙ୍ଗେ ନିଭଉଛନ୍ତି। ଆତ୍ମ ପ୍ରତିଷ୍ଠାରେ ବ୍ୟକ୍ତି ଅହଙ୍କାର ବଢିଯାଏ
ପରିପୂର୍ଣ୍ଣତା ଆଡ଼କୁ ମନ ପ୍ରାଣ ଯାଉନାହିଁ। ବର୍ତ୍ତମାନ ସମାଜରେ ମଣିଷ ଯାହାକୁ ତାର ପରିପୂର୍ଣ୍ଣତା ବୋଲି ଭାବୁଛି ସିଏ ଏକ ତିଆରି ହୋଇଥିବା ଯେମିତି ମେସିନ ପରି ବା ଜଳ ବସ୍ତୁ ତିଆରି ହେଉଛି, ସେ ନିଜକୁ ନିଜେ ଚିନ୍ତାକୁ ମଧ୍ୟ ତିଆରି କରାଯାଉଛି, ପରିବର୍ତ୍ତନ କରାଯାଉଛି, କିନ୍ତୁ ମଣିଷର ଅସ୍ତିତ୍ୱକୁ ଜଡ଼ ଓ ଭାବନା ସବୁକୁ ବ୍ୟକ୍ତି ଆତ୍ମାର ସାଧନ ବା ମେସିନାରୀ ବା ଉପଯୁକ୍ତ ବ୍ୟବସ୍ଥା ଭାବେ କେବେ ଆତ୍ମାକୁ, ମନକୁ, ପ୍ରାଣ ଶକ୍ତିକୁ ଗଢି ପାରୁନାହିଁ, ଗଢି ପାରିବ ମଧ୍ୟ ନାହିଁ। ତେଣୁ ତାକୁ ଭ୍ୟାଲୁଏବଲ ବା ମାନଯୁକ୍ତ ମଧ୍ୟ ରୂପ ଦେଇପାରିବ ନାହିଁ। ଅତି ବେଶୀରେ ମନ ପ୍ରାଣକୁ ସ୍ଥାଣୁ ବା ନିଷ୍କ୍ରିୟ କରି ପ୍ରାଣର ବାହ୍ୟ କ୍ରିୟାଟିକୁ ସେ ନିୟନ୍ତ୍ରଣ କରିପାରିବ। ଯଦି ଏହା ସଫଳତାର ସହ କରାଯାଇପାରେ, ମନ ପ୍ରାଣ ସଂକୁଚିତ ହୋଇଯିବ ବା ଚାପି ହୋଇଯିବ। ତେଣୁ କାରଣ ସାମାଜିକ ଓ ଶାସନ ବ୍ୟବସ୍ଥା ଗୁଡ଼ିକ ମଣିଷର ଅଧିକାରକୁ, ଆତ୍ମାକୁ, ମନକୁ, ପ୍ରାଣକୁ ଅବଦମିତ ନିଶ୍ଚିତ ଭାବରେ କରିଥାଏ। ତା ଦ୍ୱାରା ଅବକ୍ଷୟ ହିଂସା ହୁଏ ଏବଂ ସାମାଜିକ ଜୀବନରେ ଅବକ୍ଷୟ ତ ନିଶ୍ଚୟ ହବ। ଅତି ବେଶୀ କଡ଼ା ଆଇନ କାନୁନ ଦ୍ୱାରା ପତନ ହୁଏ। ମଣିଷ ମନର, ପ୍ରାଣର, ଭାବନାର ଓ ଆତ୍ମାର ସବୁ ଆମର ଏଇ ସବୁ ଗୁଡ଼ିକ ଯୋଉ ଆଗକୁ ନ ଯାଇପାରିକି ତାର ପତନ ହୁଏ। ତେଣୁ ମନ ପ୍ରାଣକୁ ମେସିନାରୀ ଭିତରେ ରେଗୁଲେଟ କରାଯାଏ ଯୋଉ ଏଇ ବ୍ୟବସ୍ଥା ଦ୍ୱାରା ପ୍ରକୃତିଙ୍କର ଯୋଉ ଦୈତ୍ୟ ପ୍ରଶ୍ନ, ଯୋଉ ଜଟିଳ କ୍ରିୟାକଳାପକୁ ବୁଦ୍ଧିମାନ ମନ ପ୍ରାଣ ପାଖରେ କୌଣସି ପ୍ରକାର ବାଲାନ୍ସ କରି ହୁଏ ନାହିଁ ବା କରିପାରେ ନା ମଣିଷ। ତାର କିଛି ସ୍ୱାଧୀନତା ଓ ବ୍ୟାପ୍ତି ବି ନଥାଏ। ତା ଦ୍ୱାରା ବ୍ୟକ୍ତି ସ୍ୱାଧୀନତା ବା ବିକାଶକୁ, ବୃଦ୍ଧିକୁ ଆଗକୁ ନେବା ପାଇଁ ସେ ବିପ୍ଳବ କରିବ ହିଁ କରିବ। ସେ ବ୍ୟବସ୍ଥା ବିରୋଧରେ କିମ୍ବା ତାକୁ ସେ ଅସ୍ୱୀକାର କରିବ, ନିଜ ଭିତରେ ପ୍ରତ୍ୟାହାର ମଧ୍ୟ କରିପାରିବ। ମଣିଷ ତାର ଆତ୍ମଶକ୍ତିର ଆବିଷ୍କାର ପାଇଁ ଆସିଛି, ଏଇଟା ଆମେ ସମସ୍ତେ ଜାଣନ୍ତି। ସିଏ ସାମାଜିକ ବ୍ୟବସ୍ଥାରେ ବନ୍ଦୀ ଜୀବନ ତାକୁ ଦରକାର ନାହିଁ। ମନକୁ ଯାନ୍ତ୍ରିକ କରି ପ୍ରାଣ ପ୍ରକୃତିର ଅଜ୍ଞାନତା ଓ ବିଶୃଙ୍ଖଳା ମଧ୍ୟରେ ସେ ଆତ୍ମାଙ୍କର ଯନ୍ତ୍ର ବା ହେବ କେମିତି? ଆତ୍ମାର ମୁକ୍ତି ତ କେବେ ବି ସମ୍ଭବ ହେବ ନାହିଁ। ଯଦି ଏପରି ହୁଏ, ଆତ୍ମରୂପାୟନର ବା ଏଠି ସ୍ଥାନ କାହିଁ? ତେଣୁ ଯୋଉ ମେକାନାଇଜ୍ଡ ସୋସିଆଲ ବ୍ୟବସ୍ଥାରେ ରହି ମଣିଷ ଆତ୍ମାକୁ କେମିତି ବା ଆବିଷ୍କାର କରିପାରିବ, এই ବିଷୟରେ ପ୍ରଭୁ ଆମକୁ ସୁନ୍ଦର ଭାବରେ ତାଙ୍କ ଯୋଉ ଦିଗଦର୍ଶନ ଦଉଛନ୍ତି ଭାଇଙ୍କ ମାଧ୍ୟମରେ। ଭାଇ ତାକୁ ସୁନ୍ଦର ଭାବରେ ସାବଳୀଳ ଢଙ୍ଗରେ ବହୁତ ବହୁତ ଉଦାହରଣ ଦେଇ ବୁଝେଇ ଚାଲୁଛନ୍ତି ଏବଂ ବେଳେ ବେଳେ ତା ଭିତରେ କିଛି ଯେମିତି ଟିକେ ଟିକେ ଅସୁବିଧା ବୁଝି ନହେଲା ପରି ରହିଯାଏ। ଯେମିତିକି ଗଲା ଯୋଉ ପାରାଗ୍ରାଫ 44 ପେଜ ନମ୍ବର 1094 ରେ ମତେ ଯେମିତି ଲାଗିଲା ଯେ ଯୋଉ ବଡ ଦୀର୍ଘ ପାରାଗ୍ରାଫଟି, ସେଥିରେ ଦ ରିଜନିଂ ମାଇଣ୍ଡ with its logical practicality has no other way of getting the better of nature's ambiguous and complex movements than a regulation and mechanization of mind and life। ମୁଁ ଭାବୁଛି ଏଇଠୁ ଟିକେ ଭାଇ ଯଦି ଆଉ ଥରେ ରିପିଟ କରିକି ବୁଝେଇ ଦିଅନ୍ତେ ଭଲ ହୁଅନ୍ତା। ଭାଇ ଆମ ପାଇଁ ବହୁତ ବେଶୀ କଷ୍ଟ କରୁଛନ୍ତି। ଭାଇ ବୁଦ୍ଧି ଆସିକି ପହଞ୍ଚି ସାରିଥିବେ ମୁଁ ଭାବୁଛି। ତେଣୁ ଭାଇ ଆପଣଙ୍କୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆପଣ ଆପଣଙ୍କ କ୍ଲାସଟି ରଖନ୍ତୁ। ଅରବିନ୍ଦ, ଆଜିର ଏହି ଅଧ୍ୟୟନ ବର୍ଗରେ ଉପସ୍ଥିତ ଆଜିର କାର୍ଯ୍ୟକ୍ରମକୁ ନେତୃତ୍ୱ ଦେଇଥିବା ଏବଂ ରୂପରେଖ ପ୍ରଦାନ କରିଥିବା ସମସ୍ତ ମାତୃ ସନ୍ତାନ ମାନଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି। ସ୍ୱର୍ଣ୍ଣଲତା ଆପା ଯେମିତି ଆମକୁ ଆଲୋଚନା କଲେ ଯୋଉ 43 ପାରାଗ୍ରାଫର 44 ପାରାଗ୍ରାଫର ଶେଷ ଭାଗରେ ଦ ରିଜନିଂ ମାଇଣ୍ଡ ୱିଥ୍ ଇଟ୍ସ ଲଜିକାଲ ପ୍ରାକ୍ଟିକାଲିଟି, ଆମେ ସେଇଠୁ ହିଁ ଆଜିର ଅଧ୍ୟୟନଟିକୁ ଆରମ୍ଭ କରୁଛନ୍ତି।
ଏଥିରେ କଥା ରହିଛି ଯେ ମଣିଷର ରିଜନିଂ ମାଇଣ୍ଡ ତା ପାଖରେ ରହିଛି ଗୋଟେ ବୁଦ୍ଧି ଯୁକ୍ତ ମନ, ବୁଦ୍ଧି ଆଶ୍ରିତ ମନ କହିଲେ ବି ଚଳିବ। ବୁଦ୍ଧିଯୁକ୍ତ ମନ ରିଜନିଂ ମାଇଣ୍ଡ ତା ପାଖରେ ରହିଛି ଲଜିକାଲ ପ୍ରାକ୍ଟିକାବିଲିଟି, ମାନେ ଲଜିକ ଟାକୁ ସେ ବେଶୀ ଭଲ ପାଏ। ଯେମିତି ଲଜିକ ଟା ମାନେ କଣ, ପ୍ରତ୍ୟେକ କଜର ଗୋଟେ ଇଫେକ୍ଟର ଗୋଟେ କଜ ଅଛି, ଏଇଟା ହେଲା ଲଜିକ। ପ୍ରତ୍ୟେକ କଥାର କିଛି କାରଣ ଅଛି, ତେଣୁ କିନ୍ତୁ ଅନେକ କଥା ଅକାରଣ ଅଛି, ସେ କଥାଟି ବୁଦ୍ଧି ଜାଣିପାରେନି, ଯାହାର କାରଣ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। ସେଇ କଥାଟି ଫୁଲ କାହିଁକି ଫୁଟେ, ସେଟା କଣ ତାର ଉତ୍ତର କିଛି ରହିପାରିବ। ମେଘ କାହିଁକି ହୁଏ, ଆମେ ବୁଝିବାକୁ ଚେଷ୍ଟା କରୁଛୁ ମେଘ କିପରି ହୁଏ, ଦ୍ୟାଟ୍ ଇଜ ଏ ପ୍ରୋସେସ, କିନ୍ତୁ ତର୍କ ଦେଇପାରିବନି ମେଘ କାହିଁକି ହେଲା, ଆରମ୍ଭ କାହିଁକି ହେଲା, କାହିଁକି ଆକାଶ ଆରମ୍ଭ ହେଲା, କାହିଁକି ସୃଷ୍ଟି ଆରମ୍ଭ ହେଲା, କାହିଁକି ମନ ପାଖରେ ତା ଲିମିଟେସନ ରହିଛି, ତା ପାଖରେ କିଛି ଉପାୟ ନାହିଁ। has no other way of getting the better of nature's ambiguous and complex movements in regulation than a regulation and a mechanization of mechanization of mind and life। ତେଣୁ ଏକରେ ତ ସେ ଲଜିକାଲ, ଦୁଇରେ ତା ପାଖରେ ବୁଦ୍ଧି ଛଡା ଆଉ ବେଶୀ କିଛି ଜିନିଷ ନାହିଁ। ତେଣୁ ମନ ପ୍ରାଣଟିକୁ ସେ କେବଳ ସେଇ ବାଟରେ ରେଗୁଲେସନ ଭିତରକୁ ନବ, ନିୟନ୍ତ୍ରଣର ଅଧୀନ କରିବ, ବା ତାକୁ ଯେତେବେଳେ ନୀତି ନିୟମରେ ଗଢାଯିବ, ସକାଳୁ ଏଇ ସମୟରେ ଉଠିବୁ, ଏଇ ସମୟରେ ଖାଇବୁ, ଏଇ ସମୟରେ ଦାନ୍ତ ଘଷିବୁ, ସେଟା ନ୍ୟାଚୁରାଲି ଗୋଟେ ମେକାନାଇଜେସନ ପ୍ରୋସେସ ଭିତରୁ ଚାଲିଯିବ, ଯେମିତି ମେସିନ କାମ କରେ। ଆଉ ଆମ ସ୍କୁଲ କଲେଜ ମାନଙ୍କରେ ସବୁ ଜାଗାରେ ପ୍ରାୟତଃ 99% ବକ୍ତା କହନ୍ତି, 99 କାହିଁକି 99.99 ବକ୍ତା କହନ୍ତି ଯେ ଏଇ ସ୍କୁଲ ଗୁଡାକ ହଉଛି ଗୋଟେ କାରଖାନା, ସେଠି ମଣିଷ ତିଆରି ହଉଛି। ଚିତ୍ତ ଭାଇ ସେ କଥାଟା ଶୁଣିଲେ ବହୁତ ରାଗି ଯାଆନ୍ତି, ସେ ବହୁତ ପ୍ରବନ୍ଧରେ ସେ କଥା ସବୁ ଲେଖିଛନ୍ତି। ସେ କାରଖାନାରେ ସିନା ଆମେ ଧାତୁ, ଖଣିଜ ପଦାର୍ଥ, କିଛି ପ୍ରଡକ୍ଟ ତିଆରି କରେ, ଏଇଟା କଣ ପ୍ରଡକ୍ଟ, ଏଇଟା ଜୀବନ୍ତ ପ୍ରୋଗ୍ରେସିଭ ଜିନିଷରେ ତିଆରି କରୁଛେ, ଏଇଟା ଗୋଟେ ଆତ୍ମାର କଥା, ତ ଏଇଟା କାରଖାନା କେମିତି ହବ? କେଜାଣି ତାଙ୍କ କ୍ରୋଧଟା କିଏ ବା ଅଭିମାନଟା ବୁଝିବ? ପୃଥିବୀରେ ଜଣେ ଅଧେ ଲୋକ ସେ ବିଷୟରେ ବୁଝିଛନ୍ତି କି ନାହିଁ। ଆମେ ଜୀବନକୁ, ମନକୁ, ପ୍ରାଣକୁ ଗୋଟେ ମେକାନାଇଜ କରିବା ବ୍ୟତୀତ, ମାନେ ଆମେ ସେଇ ଜୀବନଟାକୁ ଖାଲି ଗୋଟେ ମେକାନାଇଜ କରି ବଞ୍ଚୁଛୁ। ଖାଅ, ପିନ୍ଧ, ବଞ୍ଚ, ପାଠ ପଢ, ଚାକିରି କର, ଛୁଆ ପିଲା ଜନ୍ମ କର, ତାକୁ ବଢାଅ, ଏ ତ ମେକାନାଇଜେସନ। ମାନେ ଯୋଉଟା ରିପିଟେସନ ହୁଏ ସେଇଟା ମେକାନାଇଜଡ, ଯୋଉଟା ରିପିଟେସନ ହୁଏ। ଆମ ଜୀବନରେ ବହୁତ କଥା ରିପିଟେସନ ହୁଏ, କୋଉଟା ନ ହୁଏ, ଏଭ୍ରିଥିଙ୍ଗ ଇଜ ରିପିଟେସନ। ଆମେ ସେ ରିପିଟେସନ ଟାକୁ ଭଲ ପାଉ। ଅନେକ ନୀତି ନିୟମ, ଏଥିକାଲ ଆଇଡିଆ ଗୁଡା ଆମ ପାଖରେ ଅଛି, ଯୋଉଟାକ ମେକାନାଇଜଡ। ବାପା ଠିକ କଥା କହୁଛନ୍ତି, ସେ କଥା ଗୁଡିକ ବୁଝିବାଟା କାହିଁକି କଷ୍ଟ ହଉଛି, ମୁଁ ସେ ବିଷୟରେ ମତେ ଲାଗେ ଯେ ଏଇ ଯୋଉ ମେକାନାଇଜଡ ମାଇଣ୍ଡ ଆଉ ମେକାନାଇଜଡ ଲାଇଫ ବିଷୟରେ କହିବା ପାଇଁ ବର୍ଷ ବର୍ଷ ସମୟ ଲାଗିବ। ଆମ ସମଗ୍ର ଜୀବନ ହଜାର ହଜାର ବର୍ଷ ହେଲା ଆମେ ସେଇ ମେକାନାଇଜଡ ୱେରେ ବଞ୍ଚୁଛୁ। ଯେମିତି ଗୋଟେ କୁକୁଡା ଲଢେଇ, ସେମିତି ରାଜନୀତିଟା ଆମର ସେୟା ନୁହେଁ, ଗୋଟେ ଏ ଦଳ ଛିଡା ହବ, ସେ ଦଳ ଛିଡା ହବ, ସିଏ ଗୋଟେ ଚୋରଟେ ହେଇଥିବ, ଆର ଜଣେ ମିଛୁଆଟେ ହେଇଥିବ, ଆପଣ ତା ଭିତରୁ ଜଣକୁ ଭୋଟ ଦେବେ। ଲୋକ ପାଗଳ ହେଇ ଭୋଟ ଦଉଛନ୍ତି, ଆଉ ତା ଛଡା ଉପାୟ ବି ନାହିଁ। ସେଇ କଥା ତ ପ୍ରଭୁ ଲେଖିଲେ, କିଛି ଉପାୟ ନାହିଁ। has no other way। ଆମେ getting a better of nature's ambiguous and complex movements, ପ୍ରକୃତିର ଗୋଟେ ambiguity ରହିଛି। ସେ ambiguity ଟା କଣ, ଯେ
ଏମ୍ବିଗୁଇଟିଟାକୁ କେମିତି ବୁଝିପାରିବା? ଗୋଟେ ମୋନୋଟୋନିସିଟି ଅଛି କି ପ୍ରକୃତି ପାଖରେ? ପ୍ରକୃତି ନିର୍ଦ୍ଦିଷ୍ଟ ପଥରେ କାମ କରେନି। କୋଟି ଜନ୍ମ ହେଲା ହୁଏତ 1000 ବର୍ଷ ତଳେ ଆଉ ସବୁ ଅଲଗା କଣ ଫୁଲ ଫୁଟୁଥିଲା ପୃଥିବୀରେ, 1000 ବର୍ଷ ପରେ ଆଉ ଗୋଟେ ପ୍ରକାର ଫୁଲ ଫୁଟିଲାଣି। ଫଳ ଗୁଡିକ ବି କେମିତି କଣ ବଦଳି ଯାଉଛି ବୋଧେ, ସେ ଯୋଉ ଫଳ ଗୁଡା ଛୋଟ ଦିନେ ମିଳୁଥିଲା ସେ ମିଳୁନି। ପ୍ରକୃତିର ଅନେକ ଜୀବଜନ୍ତୁ ସବୁ ଲୋପ ପାଇଯାଉଛନ୍ତି, ନୂଆ ଜୀବଜନ୍ତୁ ଆସିଯାଉଛନ୍ତି। ତେଣୁ ପ୍ରକୃତି ଗୋଟେ ଏମ୍ବିଗୁଇଟି ଭିତରେ ଅଛି, ସେ ମୋନୋଟୋନିସିଟି ଭିତରେ ନାହିଁ, ମେକାନାଇଜ୍ଡ ନୁହେଁ। ପ୍ରକୃତି ମେକାନାଇଜ୍ଡ ନୁହେଁ, ସେ ସବୁବେଳେ ତାର ପ୍ରୋଗ୍ରେସିଭ ଚେଞ୍ଜ ଭିତରେ ରହିଛି। କିନ୍ତୁ ସେଇ ଯୋଉ ଏମ୍ବିଗୁଇଟିଟାକୁ, ତାର ଯୋଉ ତା ପାଖରେ ଯାହା ସବୁ ରହିଛି ରହସ୍ୟ ଗୁଡିକ, ଆଉ ତା ପାଖରେ ରହିଛି ଜଟିଳ। ପ୍ରକୃତି ବହୁତ ଜଟିଳ। ଆପଣ କହେ ଅକ୍ସିଜେନ ହେଲା ଗୋଟେ ଗ୍ୟାସ, ହାଇଡ୍ରୋଜେନ ଗୋଟେ ଗ୍ୟାସ, ସେ ଦି ଜଣ ମିଶିଲେ ଗୋଟେ ଗ୍ୟାସ ହବା କଥା। ଗୋଟେ ଗ୍ୟାସ ସହିତ ମିଶିଲେ ଗ୍ୟାସ ହବ, କିନ୍ତୁ ଗ୍ୟାସ ତ ହେଲା। ଗ୍ୟାସ ମାନେ ଆପଣ ବୁଝୁଛନ୍ତି, ଗ୍ୟାସୀୟ ପଦାର୍ଥ, ଯାହାର କିଛି ରୂପ ନାହିଁ, ଯାହାର କିଛି ଆକାର ନାହିଁ। ଗ୍ୟାସଟା ଗ୍ୟାସ ହବ। ଅମ୍ଳଜାନଟା କଣ ଆପଣ ଦେଖିପାରୁଛନ୍ତି? ସେମାନେ ମିଶିଲା ପରେ ଗୋଟେ ଗ୍ୟାସ ହବା କଥା, କିନ୍ତୁ ହେଲାନି। ସେ ଗୋଟେ ନିଆଁ ତିଆରି ହେଲା, ପୁଣି ନିଆଁଟା ପାଣି ହେଇଗଲା। ପ୍ରଥମେ ଅକ୍ସିଜେନ ହାଇଡ୍ରୋଜେନ ମିଶିଲେ, କାହିଁକି ହଉଛି? ଏଇଟା ଆମ ଲଜିକ ବୁଝିପାରିବନି। ନିଆଁଟା କାହିଁକି ପାଣି ହେଲା? ସେଇ ପାଣି କାହିଁକି ନିଆଁ ଲିଭେଇଲା? ସେ ପାଣି କାହିଁକି ଶୀତଳ ହେଲା? ସେଟା ପ୍ରକୃତି ବିଜ୍ଞାନ ଯେତିକି ବି ଅଗ୍ରଗତି କରୁ, ସେ ପ୍ରକୃତିର ଏହି ଜଟିଳ ଗତିକ୍ରିୟା ଗୁଡିକ ବୁଝିପାରିବନି। ପୃଥିବୀ କାହିଁକି ଗୋଟେ ସେକେଣ୍ଡରେ 30 କିଲୋମିଟର ଘୁରୁଛି, ସେଟା କଣ ଆପଣ କହିଦେବେ ନା କଣ? ଗୋଟେ ସେକେଣ୍ଡରେ 30 କିଲୋମିଟର ମାନେ ଭାବୁଛନ୍ତି ତ? ଆଖି ପିଛୁଳା ପକେଇକି ଉଠେଇଲା ବେଳକୁ ସେ ଯାଇକି ରାଉରକେଲାରୁ ରାଜଗାଙ୍ଗପୁର, ପୃଥିବୀଟା ଗୋଟେ ସେକେଣ୍ଡରେ। ଆପଣ ତ ପ୍ରଶ୍ନ ପଚାରିବେ କାହିଁକି ପୃଥିବୀ ତୁ ଏତେ ଜୋର ଘୁରୁଛୁ, ଅଥଚ ଏତେ ଜୋର ଘୁରୁଛି ସେ ସ୍ଥିର ଅଛି। ଆପଣ ଯଦି ସେ ଟିକେ ଟ୍ରେବୁଲ କରୁଥାନ୍ତା, ଆମ ବସ୍ ଗୁଡାକ 50-60 କିଲୋମିଟରରେ ଚାଲୁଛନ୍ତି, କେତେ ଥରୁଛନ୍ତି। ଆମ ଜିନିଷ ପତ୍ର ରଖିଥିବା ଗଳି ପଡିବ କେତେବେଳେ। ପୃଥିବୀଟା ଗୋଟେ ସେକେଣ୍ଡରେ ଯଦି ଇଏ ଗୋଟେ ଘଣ୍ଟାରେ ଯେତିକି ବାଟ ଯାଉଛି, ଘଣ୍ଟାରେ 60 କିଲୋମିଟର, ଘଣ୍ଟାରେ ପୃଥିବୀ କେତେ କିଲୋମିଟର ଚାଲିଯିବ ଆପଣ ହିସାବ କରିପାରୁଛନ୍ତି ତ? 3600 ଗୁଣନ 31 ଯେତିକି ହବ ଗଣିଦେବେ। ପ୍ରକୃତି କାହିଁକି ଏତେ ଜଟିଳ, କାହିଁକି ଏତେ ଆମ୍ବିଗସ୍, ସେ କଥାଟା ଆୟତ୍ତ କରିବା ପାଇଁ ତା ପାଖରେ କିଛି ଉପାୟ ନାହିଁ। ତେଣୁ ସେ କଣ କରିବ? ଯେତେ କିଛି ଉପାୟ ନାହିଁ, ସେ ଭିତରେ ଆଗ୍ରହ ବି ହୁଏନି। କଣ ଦରକାର ସୂର୍ଯ୍ୟ ଉଇଁଲେ କେତେ, ନ ଉଇଁଲେ କେତେ, ଫୁଲ ଫୁଟିଲା କେତେ, ବର୍ଷା ହେଲେ କେତେ, ହବ। ଏଟା ନେଚର ତାର କାମ କରୁଛି, ଆମେ ସେତିକି କହିଦେଇ ଚୁକେଇ। ହଇରାଣ କରନି, ଶୋ ଚୁପଚାପ। ଯେହେତୁ ମଣିଷର ରିଜନିଂ ମାଇଣ୍ଡ, ତା ପାଖରେ ରହିଛି ଗୋଟେ ଲଜିକାଲ ପ୍ରାକ୍ଟିକାବିଲିଟି, ତାର୍କିକ ବ୍ୟବହାରଗତ କଥା। ସିଏ ପ୍ରକୃତିର ଏଇ ରହସ୍ୟ ଆଉ ପ୍ରକୃତିର ଜଟିଳ ଗତି ଗୁଡିକ ବୁଝି ନ ପାରିକିରି ତାର ଜୀବନ ଆଉ ତାର ମନଟିକୁ କେବଳ ନିୟନ୍ତ୍ରିତ କରୁଛି। ଏଥିକାଲି ଧର୍ମରେ କରୁ, ସୋସିଆଲ ଟାବୁସ, ଲସ୍, ଯାହା ଆମ ଜୀବନକୁ ନିୟନ୍ତ୍ରଣ କରିବା ପାଇଁ କଣ ନାହିଁ। ଆମ ପାର୍ଲାମେଣ୍ଟ ବି ନିୟନ୍ତ୍ରଣ କରୁଛି ତ, ଆମ ଆସେମ୍ବଲି ନିୟନ୍ତ୍ରଣ କରୁଛି ତ, ଆମ କୋର୍ଟ ମାନେ କରୁଛନ୍ତି ତ, ଆମ ପୋଲିସ ବି କରୁଛନ୍ତି ତ, ଆମ ସମାଜ ବ୍ୟବସ୍ଥା କରୁଛି ତ, ଆମ ସାହି ପଡିଶା ବି କରୁଛନ୍ତି ତ। ଜୀବନଟି ସବୁବେଳେ ରେଗୁଲେଟେଡ ହଉଛି।
ମାନେ ଗୋଟେ କୁକୁଡ଼ା ଛୁଆର ପଛେ ଶତ୍ରୁ ସଂଖ୍ୟା କମ ଥିବେ, କୁକୁଡ଼ା ଛୁଆକୁ କିଏ ଏଣ୍ଡୁକା ବି ଖାଇଯାଏ, ବିରାଡି ଖାଇଯିବ, କୁଆ ଖାଇଯିବ, ଚିଲ ଖାଇଯିବ। ମତେ ଗଣିତେ 40-50 ଜଣ କୁକୁଡ଼ା ଛୁଆକୁ ଯେମିତି ଆଶ୍ରୟ କରିଥାନ୍ତି, ମଣିଷ ଜୀବନଟାକୁ ଆହୁରି 150 ଲୋକ ନିୟନ୍ତ୍ରଣ କରୁଥାନ୍ତି ଅଧିକ। ସମସ୍ତେ ନିୟନ୍ତ୍ରଣ କରିବାକୁ ଚାହାନ୍ତି ଗୋଟେ ଜୀବନକୁ। ଯେଉଁମାନେ ମଣିଷକୁ ନିୟନ୍ତ୍ରଣ କରିବାକୁ ବେଶୀ ଭଲ ପାଏ, ଏଇଭଳି ବାଟରେ ମଣିଷଟି ବଞ୍ଚୁଛି। ଯେହେତୁ ସେ ପ୍ରକୃତ କଥାଟି କିଛି ବୁଝିପାରୁନି, ପ୍ରକୃତିର ରହସ୍ୟ ଆଉ ତାର କମ୍ପ୍ଲେକ୍ସ ପ୍ରତିକ୍ରିୟାଟି, ତେଣୁ ସେ କଣ କରେ, ଭାରି ଅବସନ୍ନ ହେଇଯାଏ, ବ୍ୟସ୍ତ ହେଇଯାଏ। ଏ ପୃଥିବୀଟା ବାରମ୍ବାର ବଦଳି ଯାଉଛି, ଆଗ ସଂସାର ଏଇଟା ଆଜି ଅଛି କାଲି ନାହିଁ, ଆଜି ଏଠି ଗୋଟେ ପକ୍କା ଘର ଥିଲା, ଏଟା ଭାଙ୍ଗିକି ଆଉ ଗୋଟେ କଣ ହେଇଗଲାଣି, ଯୋଉଠି ସମୁଦ୍ର ଥିଲା ସେଠି ପର୍ବତ ହେଇଗଲାଣି, ଯୋଉଠି ପର୍ବତ ଥିଲା ସେଠି ସମୁଦ୍ର ହେଇଗଲାଣି। ଏତେ ଭୂମିକମ୍ପ ହଉଛି, ଏତେ ବନ୍ୟା ହଉଛି, ଏତେ ବାତ୍ୟା ହଉଛି, ଏତେ ଦୁର୍ବିପାକ ହଉଛି, ଏତେ ରୋଗ ବ୍ୟାଧି ହଉଛି, ଏତେ ମୃତ୍ୟୁ ହଉଛି, କଣ ଏଠି ନ ଘଟୁଛି, ସେ ପରିଜାନ ହେଇଯାଏ, ସେ ବିଦ୍ରୋହ ଘୋଷଣା କରିଦିଏ। If that is done, the soul of humanity will either have to recover its freedom and growth by a revolt. ତେଣୁ ପ୍ରକୃତି ବିରୁଦ୍ଧରେ ଏଇ ପ୍ରକୃତି ଅସାର, ଏଇ ପ୍ରକୃତି ମିଛ, ଏଇ ପ୍ରକୃତି ମିଥ୍ୟା, ମାୟା, ଏଇ କଥାଟି ବିଦ୍ରୋହ ଘୋଷଣା କରିକି ସେ କହେ, ଛାଡ, ମୋ ଆତ୍ମାର ସ୍ୱାଧୀନତା ପାଇଁ ମୁଁ କାମ କରିବି, recover its freedom and growth, ମୋ ଆତ୍ମାର ବୃଦ୍ଧି କେମିତି ହେବ ମୁଁ ସେଇ କଥା ଭାବିବି। ଆଉ ସେ ଦେଖେ ଏଇ ଯୋଉ ମଣିଷଟି ଯେତେବେଳେ ପ୍ରକୃତିକୁ ବୁଝି ନାହିଁ ବା ତାର ଜଟିଳ ପ୍ରକ୍ରିୟା ଭିତରେ ପ୍ରବେଶ କରିପାରୁନି, କଣ କରିଛି, ସେ ମେକାନାଇଜଡ କରିଛି, ନିଜକୁ ରେଗୁଲେଟେଡ କରିଛି। ହେଲେ ଏଇଟା କଣ ଭଲ ଜିନିଷଟା କି? ସେ ଯେତେ ନିଜକୁ ରେଗୁଲେଟେଡ କରିବ, ଯେତେ ମେକାନାଇଜଡ କରିବ, ସେତେ ବିରକ୍ତ ହବ କି ନାହିଁ ଜୀବନ ଉପରେ। ଯେତେବେଳେ ସେ ଆତ୍ମାର ସ୍ୱାଧୀନତାଟି ଖୋଜିଛି, ତାର ଅଭିବୃଦ୍ଧିଟିକୁ ରିକଭର କରିବାକୁ ଚାହିଁଛି, ପୁନରୁଦ୍ଧାର କରିବାକୁ, ଏଇ ଯୋଉ ମେକାନାଇଜେସନ ଭିତରେ ପଡିଥିଲା, ଯୋଉ ରେଗୁଲେସନ ଭିତରେ ପଡିଥିଲା, ତାକୁ ସେ ଡିଷ୍ଟ୍ରକ୍ଟ କରିବାକୁ ଚାହିଁଛି, ଭାଙ୍ଗିବାକୁ। ସେଥିପାଇଁ ଲୋକ ଘର ସଂସାର ସମାଜ ଛାଡିକି ପଳେଇଛନ୍ତି। ଯେ ରାଜା ହେଇଥିବ ସେ ଛାଡି ଜଙ୍ଗଲରେ ପଛେ ରହିବି, ଆଉ ଏ ମଣିଷ ପାଖରେ ରହିବେନି କହିକି ସେ ପଳେଇଛି। The soul of humanity will either have to recover its freedom and growth by a revolt, and a destruction of the machination, a destruction of the machine into whose grip it has been cast or escape by a withdrawal into itself and a rejection of life. ଆପଣ ବୁଦ୍ଧଙ୍କର ପଳାୟନ ହଉ କି ଶଙ୍କରଙ୍କର ପଳାୟନ ହଉ, ଶଙ୍କର ତ ତାଙ୍କ ମାର ଏକମାତ୍ର ବିଧବା ମାଟେ ଥିଲା, ସେ ଜଣେ ମାତ୍ର ପୁଅ ଥିଲା, ମାନେ ବିଧବା ମାଟେ ମାନେ ସ୍ୱାମୀ ମରି ଯାଇଛନ୍ତି। 16 ବର୍ଷ ବୟସରେ ଘର ଛାଡିଲେ। ସେ କେତେବେଳେ ଆସିଲେ? 32 ବର୍ଷ ବୟସରେ ଆସିଲେ ଘରକୁ, ତା ମାର ସଂସ୍କାର କରିବା ପାଇଁ। କିଏ ଗୋଟେ ଅତି ବାଧ୍ୟ କଲା, ଗାଳି ମନ୍ଦ କରିବାରୁ ସେ ଆସିଲେ, ନହେଲେ ଆସିନଥାନ୍ତେ। ସେଇ ମଣିଷ ସେଟା ଭାଙ୍ଗିବ କି ନାହିଁ? ଆପଣଙ୍କୁ କଣ ଲାଗେ? ସବୁବେଳେ ଆପଣ ଯେତେବେଳେ ଜୀବନ ଉପରେ ବିରକ୍ତ ହେଇଯାନ୍ତି କଣ କରନ୍ତି? ଛାଡି ଛୁଡାକି କୁଆଡେ ପଳାନ୍ତିନି? ମୁଁ ବୋଧେ ପୃଥିବୀର ମାନେ 95% ଲୋକଠାରୁ ସେଇ କଥାଟି ଶୁଣିଛି। ଦେ ଆର୍ ନଟ୍ ହ୍ୟାପି ୱିଥ୍ ଦେୟାର ଲାଇଫ୍। ସେମାନେ ଯୋଉ ପରିବାରରେ ରହୁଛନ୍ତି, ସେମାନେ ଯୋଉ ପରିବେଶରେ ରହୁଛନ୍ତି, ସେମାନେ ଯୋଉ ମଣିଷ ପାଖରେ ରହୁଛନ୍ତି, ସେ ଡିଏଚ୍ ଲରେନ୍ସଙ୍କ ଭାଷାରେ ଗୋଟେ ଲଭ୍ ହେଟ୍ ରିଲେସନସିପ ରହିଛି ଆମର। ମାନେ ଗୋଟେ ଏକ୍ଜିଷ୍ଟେନ୍ସିଆଲ ଭ୍ୟୁ। ଆମେ ତାକୁ ଭଲ ବି ପାଉଛୁ, ଭଲ ବି ପାଉନୁ। ଦୁଇ ପ୍ରକାର। ଭଲ କୋଉଥିପାଇଁ ପାଉଛୁ ନା ଆମେ ସେଥିରେ ଅଭ୍ୟସ୍ତ, ମେକାନାଇଜଡ। ବିଡି ଟାଣିଲେ ମୁଁ ସବୁଦିନେ ବିଡି ଟାଣୁଛି, ମତେ ବିଡିଟା ଭଲ ଲାଗିବ କି ନାହିଁ? ମୁଁ ସବୁଦିନେ ଚା ପିଏ, ମତେ ଚା ଟା ଭଲ ଲାଗିବ କି ନାହିଁ? ମେକାନାଇଜେସନ ଯୋଗୁ ଭଲ ଲାଗୁଛି। ମୁଁ ଏଡିକ୍ଟେଡ ହେଇଯାଇଛି, ମୁଁ ଅଭ୍ୟସ୍ତ ହେଇଯାଇଛି। କିନ୍ତୁ କେବେ କେବେ ବିଶ୍ୱ ଭଳି ଲାଗୁଛି ଜୀବନଟା। ସେ ଜୀବନଟାକୁ ଅସ୍ୱୀକାର କରି ପଳେଇ ଯିବାର ପଥ ଧରି ଚାଲିଯିବ ଏବଂ ଚାଲି ଯାଇକିରି
ସେ କ'ଣ କରିବ ନିଜ ଭିତରେ ସେ ନିଜକୁ ପ୍ରତ୍ୟାହୃତ କରି ନେବ। ରିଭୋଲ୍ଟ ଆଣ୍ଡ ଡିଷ୍ଟ୍ରକ୍ସନ ଅଫ ଦି ମେସିନ୍, ଏଇ ଯୋଉ ଯନ୍ତ୍ର ଭିତରେ ସେ ପଶିଛି, ଏଇଟା ତ ମେସିନ୍ ନା, ସମାଜର ବ୍ୟବସ୍ଥା ଗୋଟେ ଯନ୍ତ୍ର, ଗୋଟେ କାରଖାନା, ଚାକିରି ବାକିରି, ଓହ କି କଷ୍ଟ ଲାଗେ। ଯୋଉମାନେ ଚାକିରି କରିଛନ୍ତି ସେ ସବୁ ଜାଣିଥିବେ, ଆମ ଅପା ଯାକ ଚାକିରି କରିଥିଲେ, କି କଷ୍ଟ ସେ ଜାଣିନାହାନ୍ତି। ଯୋଉମାନେ ସବୁ ସଂସାରରେ ଯୋଉଠି ଯୋଉ କାରଖାନାରେ ପଶିଛି, ସେଇ କାରଖାନାରୁ କେମିତି ବାହାରିକି ପଳେଇଯିବ ସେଇ ଚେଷ୍ଟାଟି ସେ କରୁଥାଏ। କାରଣ ଏଇ କାରଖାନା ତାକୁ ଗୋଟେ ଗ୍ରିପ ଭିତରେ ରଖିଛି, ମାନେ ନିଜ ମୁଠା ଭିତରେ ରଖିଛି, ଛାଡିବ କି? ଆପଣ ଯାଇକି ମା ଆସିକି ଦିନେ ମାନେ ପଲିସି ଆଡକୁ କହିଲେ ମୁଁ ଏବେ ଶ୍ରୀ ଅରବିନ୍ଦଙ୍କ ପାଖରେ ରହିବି, ଆଉ ସିଏ ହଉଛନ୍ତି ମୋର ଗୁରୁ, ଏବେ ମୋର ଜୀବନର ଆଧ୍ୟାତ୍ମିକ ଯାତ୍ରାଟି ନିଶ୍ଚିତ ହେଇଗଲା, ମୁଁ ଯୋଉ ଉଦ୍ଦେଶ୍ୟରେ ଏଇ ପୃଥିବୀକୁ ଆସିଥିଲି ମୁଁ ଏବେ ଜାଣିପାରିଲି, ଆଉ ସେଇଟା ତାଙ୍କ ସହିତ ରହିଲେ ଏଇଟା ସମ୍ଭବ ହେଇପାରିବ, ତେଣୁ ମାନେ ଆଇ ୱାଣ୍ଟ ଟୁ ହ୍ୟାଭ୍ ଏ ଗୁଡ୍ ବାଏ। କ'ଣ ସହଜ ହେଇଗଲା? ସେ ପଲିସି ତାକୁ ଗାଳି ଦେଲେ ମାଙ୍କୁ। ସେ ନିଜେ ଅସୁଖିତ ହେଲେ ମାଙ୍କୁ ବହୁତ ପ୍ରକାର ଅସୁଖୀ କରିବାର ଚେଷ୍ଟା ବି କଲେ। ନ୍ୟାଚୁରାଲି ହବ, ନ୍ୟାଚୁରାଲି ହବ। କିଏ କହିବ ଇଏ ଆମ ଦେଶ ହେଇଥିଲେ ତ ଆହୁରି ପ୍ରକାରେ କହନ୍ତି, ଅଗ୍ନିକୁ ସାକ୍ଷୀ ରଖିକି 7 ଫେରା ନେଇକି ବାହା ହେଇଥିଲା, ଏବେ ମନା କରୁଛି ଧର୍ମ ସହିବ, ଇଏ ମରିବ। ତ ଆମ ଦେଶ ହେଇଥିଲେ ଆହୁରି ସାଂଘାତିକ ହେଇଥିଲା, କାରଣ ତାଙ୍କ ସମାଜଟା ଏତେ ରକ୍ଷଣଶୀଳ, ସେ ସମାଜରେ ଟିକେ ମୁକ୍ତିର ବାଟ ଅଛି, ଏଠି ତ ମୁକ୍ତିର କିଛି ବାଟ ନାହିଁ। ତେଣୁ ସେ କରିବ କ'ଣ ବିଚାରା ମଣିଷ, ଆଉ ସେଇଆ ହିଁ କରିବାକୁ ଚେଷ୍ଟା କରିଛି। କାଷ୍ଟ ଯୋଉ ଗ୍ରିପ ଭିତରେ, ଯୋଉ ମୁଠା ଭିତରେ ସେ ପଡିଛି, ତାକୁ has been cast or escape by a withdrawal into itself and a rejection of life. ସେ ଜୀବନଟାକୁ ପ୍ରତ୍ୟାଖ୍ୟାନ କରୁଛି। ହେ କ'ଣ ଏଇ ଜୀବନରେ ଅଛି, ଚାଲ ଦାଢି ଛାଡ଼ିଦବା, ଖାଲି ପାଦରେ ଚାଲିବା, ଯାହା ମିଳିବ ଖାଇବା, ମନ ହେଲେ ଶୋଇବା, କିଏ ତ ବିଛଣାରେ ଶୁଏ ନାହିଁ, କିଏ ତ ଖାଏ ନାହିଁ। ମୁଁ ଜଣେ ଏବେ ଦେଖୁଥିଲି ବନାରସ କିମ୍ବା କୌଣସି ଗୋଟେ ଜାଗାରେ ଜଣେ ଲୋକ ଅଛନ୍ତି, ହି ନେଭର ସିଟ୍, କେବେ ବସନ୍ତି ନାହିଁ। ତାଙ୍କୁ ଲୋକେ କହୁଛନ୍ତି ଦୌଡୁଥିବା ଯୋଗୀ, ସେ ସବୁବେଳେ ଦୌଡୁଥାନ୍ତି, 8-10 କିଲୋମିଟର ଦୌଡ଼ିଯିବେ, ଦୌଡ଼ି ଗଲା ପରେ ତାଙ୍କୁ କିଏ ଗୋଟେ କପେ ଚା ଦବ, ସେ ତାକୁ ପିଇ ଦେଇକି ପୁଣି ଦୌଡ଼ିବେ। ମାନେ ସେ ଜୀବନକୁ କିଏ କେମିତି କରିଦେଇଛନ୍ତି। ଏଇ ରିସେଣ୍ଟଲି ମତେ ଜଣେ ଗୋଟେ ଗଳ୍ପ ଦେଇଥିଲା, ସେ ଗଳ୍ପଟି ସତ୍ୟ କାଳେ। ଜଣେ ଜଜ୍ ଅନୁଭବ କଲେ ଯେ ଦିନେ ଭଗବାନ ନିଜେ ସାକ୍ଷୀ ଦେବାକୁ ଆସିଥିଲେ। ସେ ତ ଜାଣିଦେଲେ, କନଫର୍ମ ହେଇଗଲେ ଯେ ଭଗବାନ ସାକ୍ଷୀ ଦେଇଛନ୍ତି। ସେଠୁ ସେ କହିଲେ ଭଗବାନ ଆସିଥିଲେ, ସେ ଛିଡା ହେଇକି ସାକ୍ଷୀ ଦେଲେ, ଆଉ ମୁଁ ବସିଥିଲି ଚେୟାରରେ, ଠିକ ମୋ ଜୀବନ, ମୁଁ ଆଉ ବସିବିନି କେବେ। ସେ ଆଉ ବସୁନାହାନ୍ତି। ପରାପ୍ସ ଏଇଟା ଗୋଟେ ଷ୍ଟୋରି କୌଣସି ଗୋଟେ ମନ୍ଦିର ସହିତ ରିଲେଟେଡ। ସିଏ ମଥୁରା କି ବୃନ୍ଦାବନର ଏମିତି ଜଣେ କିଏ ଯୋଗୀ ଥିଲେ, ତାଙ୍କ ଜୀବନରେ ସେ ଜଜ୍ ଥିଲେ। ସେ ଜଣଙ୍କର ବିଚାର କରିବା ପାଇଁ କହିଲେ ଗୋଟେ ସାକ୍ଷୀ ଡାକି ଜାଣ, ସେ ବିଚାର କେହି ସାକ୍ଷୀ ନଥିଲେ। ସେ ଯାଇ ଭଗବାନ ପାଖରେ ଅଧିଆ ପଡିଲା ତ ରଘୁନାଥଙ୍କ ପାଖରେ, ସେ ରଘୁନାଥ ମନ୍ଦିରରେ ସମନ ବି ଦିଆଗଲା। ଆଉ ରଘୁନାଥ ଗୋଟେ ଅଲଗା ବେଶରେ ଆସିଲେ ତ ଜଜ୍ ଯେତେବେଳେ ଜାଣିଲେ ଯେ ରଘୁନାଥ ବୋଲି କେହି ବ୍ୟକ୍ତି ନଥିଲେ, ତାପରେ କହିଲେ ସେ ଭଗବାନ ନିଜେ ଆସିଥିବେ। ଯଦି ଭଗବାନ ଆସିଥିଲେ ମୁଁ ଛିଡା ହେଇଥିଲି ନା, ତ ମୁଁ ଆଉ ବସିବିନି। ମୁଁ ବସିଥିଲି, ସେ ଛିଡା ହେଇଥିଲେ। ମଣିଷର ମନ ସେ କିଛି କେତେବେଳେ ଯେ ଭାଙ୍ଗିବ, କେତେବେଳେ ଅସ୍ୱୀକାର କରି ପଳେଇବ, କେତେବେଳେ ନିଜକୁ ପ୍ରତ୍ୟାହାର କରିନବ କିଏ ଜାଣେ। ସବୁଦିନେ ଉଚ୍ଚା ଚୌକିରେ ବସିବାର ଇଚ୍ଛା କରୁଥିବା ଜଜ୍ଟି ଆଜି ସେ ବସୁନାହିଁ, ଭୂଇଁରେ ହିଁ ବସୁନାହିଁ, ଛିଡା ରହିଛି। କ'ଣ କରାଯିବ ସେଠି? ତାପରେ ପ୍ରଭୁ କହୁଛନ୍ତି ମେନ୍ସ ଟ୍ରୁ ୱେ ଆଉଟ୍, ମଣିଷର ରାସ୍ତା ଅଛି ବାହାରି ଯିବାର। ମଣିଷର ଗୋଟେ ଟ୍ରୁ ୱେ ଆଉଟ୍ ଅଛି, ମାନେ ଗୋଟେ ସତ ରାସ୍ତା ଅଛି ବାହାରି ଯିବାର। କ'ଣ ସେଟା? ଇଜ୍ ଟୁ ଡିସ୍କଭର ହିଜ୍ ସୋଲ୍, ତାର ଆତ୍ମାକୁ ଆବିଷ୍କାର କରିବା। ଆଣ୍ଡ ଇଟ୍ସ ସେଲ୍ଫ ଫୋର୍ସ, ସେଇ ଆତ୍ମାର ଆତ୍ମଶକ୍ତିକୁ ଆବିଷ୍କାର କରିବା। and instrumentation and replace by it both
the mechanization of mind and ignorance and disorder of the life nature ଏଗୁଡିକ କରିବାକୁ ପଡିବ। ନିଜର ଆତ୍ମଗତ ସାଧନଟିକୁ ଆବିଷ୍କାର କରିବ, ସେ ରିପ୍ଲେସ୍ କରିବ, ସ୍ଥାନାପନ୍ନ ଭାବରେ ପ୍ରତିଷ୍ଠିତ କରିବ, ସେ ମନର ଯନ୍ତ୍ରାରୂଢ଼ତାକୁ ହଟେଇବ। ମେକାନାଇଜେସନ ମାଇଣ୍ଡ, ଆମର ମନଟା ମେକାନାଇଜ୍ଡ। ମେକାନାଇଜ୍ଡ ମନର କଣ ଉଦାହରଣ ମୁଁ ନ ଦେଇପାରିବି? ମହାମତି ସବୁ ଦେଖେଇ ଦଉଛନ୍ତି ଜଗତଟା। ମାନେ ଲୋକକୁ କୁହନ୍ତୁ ଆପଣ ଯେ ଆମ ଋଷି ମାନେ ସବୁ ପ୍ରସ୍ଥାନ ତ୍ରୟୀ ଲେଖିଥିଲେ, ଉପନିଷଦ ଲେଖିଥିଲେ, ବ୍ରହ୍ମସୂତ୍ର ଲେଖିଥିଲେ, ଗୀତା ଲେଖିଥିଲେ, ସେଗୁଡିକ ପଢିଲେ ଜଣେ ଏଇ ଜଗତରୁ ପଳାୟନ କରିବାର ବା ପ୍ରସ୍ଥାନ କରିଯିବାର ବାଟଟା ଖୋଲିଯିବ। ସେ ପଚାରିବେ କେମିତି ଏଟା ହବ? ବିଶ୍ୱାସ ତ ହଉନାହିଁ। ଆପଣ ଯଦି କହିବେ ନାହିଁ ସାବିତ୍ରୀ ପଢିଲେ ଜଣେ ଜଗତର ମାନେ ମହାମୁକ୍ତିକୁ ବା ଯୋଉ ଉଦ୍ଦେଶ୍ୟରେ ଏ ଦିବ୍ୟ ପ୍ରକୃତି ଆମକୁ ଗୋଟେ ଦିବ୍ୟ ଭାଗ୍ୟ ଆଡକୁ ନଉଛି ସେଇଟା ଆମେ ପାଇଯିବା, ସେ ବିଶ୍ୱାସ କରିବ କି? ମେକାନାଇଜ୍ଡ ମନଟା। ଆମ ଘରେ ଘରେ ସେ କାହାଣୀ ନାହିଁ। ଆପଣ ସେ ସାବିତ୍ରୀ ପଢୁଥିବ, ସେଇଠି ଜଣେ ଆଉ ଗୋଟେ କଣ ଜଣାଣ ଖୋଲି ଦେଇକି ଶୁଣୁଥିବ, ନହେଲେ ସେ ଆପଣଙ୍କ ବିରୁଦ୍ଧରେ ଗାରୁ ଗାରୁ କରୁଥିବ। ଯେତେବେଳେ ପଢିଲା ବେଳକୁ ସାବିତ୍ରୀ ପଢୁଛି, ସବୁ ତ ପାଇଯିବ ଆଉ। ତେଣୁ ଆମେ ନିଜ ଆତ୍ମାକୁ ଆବିଷ୍କାର କରିବା, ସେଲ୍ଫ ଫୋର୍ସ ଆତ୍ମଶକ୍ତିକୁ ଆବିଷ୍କାର କରିବା, ନିଜର ଆତ୍ମଗତ ସାଧନ ଗୁଡିକ ହାସଲ କରିବା, ଇନଷ୍ଟ୍ରୁମେଣ୍ଟେସନ, ତାପରେ ରିପ୍ଲେସ୍ କରିବା। କଣ ରିପ୍ଲେସ୍ କରିବା ନା ବାଇ ଇଟ୍, ସେଇ ସବୁ ଦ୍ୱାରା, ଆତ୍ମାର ଶକ୍ତି ଦ୍ୱାରା, ଆତ୍ମାର ଜ୍ଞାନ ଦ୍ୱାରା, ଆତ୍ମ ସାଧନ ଦ୍ୱାରା ରିପ୍ଲେସ୍ କରିବା ବୋଥ ଦି ମେକାନାଇଜେସନ ଅଫ ମାଇଣ୍ଡ, ମନର ଯନ୍ତ୍ରାରୂଢ଼ତା, ଇଗ୍ନୋରେନ୍ସ ଆଣ୍ଡ ଡିଜର୍ଡର ଅଫ ଲାଇଫ ନେଚର, ପ୍ରାଣ ପ୍ରକୃତିର ଅଜ୍ଞାନତା ଏବଂ ଅବ୍ୟବସ୍ଥା। ମଣିଷ ସିନା କହୁଛି ତା ସମାଜଟା ବ୍ୟବସ୍ଥିତ ଅଛି, ଆଉ ଯଦି ସମାଜଟା ବ୍ୟବସ୍ଥିତ ଅଛି ଦୁଃଖ କାହିଁକି? ଜଣେ ରୋଗରେ ପଡିଲେ ସେ ସମାଜର ଲୋକମାନେ ତ ସାହାଯ୍ୟ କରନ୍ତି, ସେ ତ ଲୁଟି ନଉଛନ୍ତି। ତାହେଲେ ସେ କି ସମାଜ? ସେ କଣ ସେ ବ୍ୟବସ୍ଥା? ମୁଁ କିଛି ବୁଝିପାରୁନି। ମାନେ ଆପଣ ସମୟ ଅସମୟରେ ଅସୁବିଧାରେ ପଡିଲେ ଯଦି ତମ ସମାଜଟା ଠିକ, ତାହେଲେ ସେ ସାହାଯ୍ୟ କରନ୍ତା। ସମୂହଟା କଣ ପାଇଁ ରହିଛି? ମୁଁ ଜଣେ ନୁହେଁ ଆଉ 50 ଜଣ ମତେ ସାହାଯ୍ୟ କରନ୍ତେ, ଆଉ ଭାରି ସହଜ ହୁଅନ୍ତା, ଜୀବନଟା ଭାରି ସହଜ ହୁଅନ୍ତା। ହଉଛି ବି, ଯୋଉଠି ସେଭଳି ଗୋଟେ ଅପନାପଣ ଦେଖାଯାଇ ପାରୁଛି, ସେଟା ହେଇପାରୁଛି। ଗୋଟେ ଝିଅଟିଏ ଯାଉଥିଲା ଅଫିସକୁ, ଗୋଟେ ଲୋକଟେ ଭିକାରୀଟେ ଭିକ ମାଗୁଥିଲା। ଏଇ ସୋସିଆଲ ମିଡିଆରେ ସବୁ ଆସୁଛି ସେଇ ଭିଡିଓ ଗୁଡାକ। ସେ ଝିଅଟା ତାକୁ କିଛି ପଇସା ଦେଲା ଆଉ କହିଲା, ଦେଖ ତମେ ଯଦି ଜୀବନରେ ଭଲ କାମ କରିବ ତମକୁ ବହୁତ ସାହାଯ୍ୟ ମିଳିବ। ସେତେବେଳେ ତା କଥାଟି ତା ମନରେ ରହିଗଲା। କହିଲା ମୋ ପାଖରେ ଏଇଠି ରହୁଛି, କୋଉଠି ଗୋଟେ ଚାକିରି କରୁଛି, ତମ ସାଙ୍ଗେ ଦେଖା ହବ। ଏ ଲୋକଟି ସେ କଥା ଭାବି ହେଲା, ଏମିତି କାହିଁକି କହିଲା। ତାପରେ ସେ ଦେଖୁଛି ତାର ସେ ଯୋଉଟା ବେଗିଂ ବାଉଲଟା, ଯୋଉଥିରେ ସେ ଭିକ ମାଗେ, ତାଦେହରେ ଗୋଟେ କଷ୍ଟଲି ମୁଦି ପଡିଛି, ହୀରା ମୁଦିଟା। ସେ ତାକୁ ମାର୍କେଟକୁ ନେଇ ଚାଲିଗଲା। ମାର୍କେଟ ବାଲା କହିଲା ଏଟା 3 ଲକ୍ଷ ଟଙ୍କା ହେବ। ସେ ଖୁସି ହେଇଗଲା, ଯାହା ହଉ 3 ଲକ୍ଷ ଟଙ୍କା ମତେ ମିଳିଯିବ। ଏ ଲୋକ କିଏ ଛାଡିଲା? ସେଇ ଝିଅଟି ଛାଡି ଦେଇଥିବ। ତାପରେ ତାର ସେଇ ପଦୀୟ କଥା ମନେ ପଡିଲା। ସେଇଠୁ କହିଲା ନାଇଁ ମୁଁ ଏଇଟା ବିକିବିନି। ସେ ଲୋକ ତାକୁ ବହୁତ ଇନସିଷ୍ଟ କଲା, ବିକିଦେ। ତା ଦାମ ବେଶୀ, ସେ ଜାଣେ ଯେ ବେକାରୀ ଲୋକ, ତାକୁ 3 ଲକ୍ଷରେ ସେ ଠକି ନେଇଥାନ୍ତା। ସେ ତାକୁ ସେ ଝିଅଟି ଖୋଜିଲା। ସେ କହିଛି ପାଖ ଅଫିସରେ କୋଉଠି କାମ କରୁଛି। 5ଟା 3ଟା ଅଫିସ ଖୋଜିଲା ପରେ ପାଇଗଲା। ତାପରେ ସେ ଝିଅଟିକୁ ସେ ଦେଲା, କହିଲା ମୁଁ ଏଇଥିପାଇଁ ତମକୁ ଏଇଟା ଫେରେଇଲି। ମୁଁ ଯାଇଥିଲି ଜୋହରି ଦୋକାନକୁ, ସେ ମତେ 3 ଲକ୍ଷ କହିଥିଲା, ଆଉ ମତେ କାହିଁକି ତମର ସେଇ କଥାଟି ମନେ ପଡିଲା, ମୁଁ ଫେରି ଆସିଲି, ଆଉ ମୁଁ ଏଇଟା ତମକୁ ଫେରେଇ ଦଉଛି। ତାପରେ ଝିଅଟି କହିଲା ହଉ ଠିକ ଅଛି। ସେ ବହୁତ ଖୁସି ହେଲା, ତାକୁ ଧନ୍ୟବାଦ ଦେଲା। ତମେ ତମ ସାହାଯ୍ୟ ପାଇବ। ସେ ଯେହେତୁ ଗୋଟେ ଇଞ୍ଜିନିୟର ଥିଲା ଆଇଟିର, ସେ ଗୋଟେ ୱେବସାଇଟ ତିଆରି କଲା ଏଇ ଲୋକଟି ନାଁରେ।
ଯେ ଏଇ ଲୋକଟି ଏଇଭଳି ଗୋଟେ ଭଲ କାମ କରିଛି, କିନ୍ତୁ ତାର ସାହାଯ୍ୟ ଦରକାର। ସାରା ପୃଥିବୀରୁ ସାହାଯ୍ୟ ଆସିଲା, ଆଉ ତାକୁ କୋଟି କୋଟି ଟଙ୍କା ମିଳିଗଲା, ସେ ଲୋକ ଗୋଟେ ଘର କିଣିଲା, ସେ ଲୋକ ଭଲରେ ରହିଲା। ଏଇଟା ହଉଛି ସାମୟିକତା। ଯଦି 10,000 ଲୋକ 1,000 ଟଙ୍କା ଲେଖେ ଦେବେ, 1,000 ଟଙ୍କା ଦେଇଦେଲେ କିଏ ବାଧିବ କି? ବାଧିବନି। ହେଲେ 10,000 ଲୋକ 1,000 ଟଙ୍କା ଦେଲେ କେତେ ଟଙ୍କା ହେଇଗଲା? କୋଟି ଟଙ୍କା ହେଇଗଲା ନା। ଜଣଙ୍କ ଜୀବନ ସୁଧୁରି ଯାଆନ୍ତା, କାହିଁ ହଉନି ତ? ଅର୍ଥାତ୍ ଆମେ ଯୋଉ ସମାଜ ବ୍ୟବସ୍ଥା ଗଢିଲୁ ସେଥିରେ ସ୍ୱାର୍ଥପରତା ରହିଛି, ଅଜ୍ଞାନତା ରହିଛି, ମେକାନିଜମ ରହିଛି। ଜଣେ ଯଦି କହିବ ସିଏ ତାକୁ କିଛି ପଇସା ଦବ ବୋଲି କହିଛି, ଆର ଜଣକ ଯୋଉ ଝଗଡା କରିବ ତାକୁ କାହିଁକି ଦବୁ? ଆରେ ଭାଇ ସେ କିଏ କି? ସେ ବା ଆମେ, ସେ ଗୋଟେ ଅଲଗା ରୂପରେ ରହିଛି, ହେଲେ ସେ ଜ୍ଞାନଟା ତ ହବନି ନା, ହେଇଯିବ କି? ଅଜ୍ଞାନତାକୁ ଦୂର କରିବାକୁ ପଡିବ। ପ୍ରାଣ ପ୍ରକୃତିର ଅଜ୍ଞାନତା ଆଉ ବିଶୃଙ୍ଖଳା, ଆମେ ଗୋଟେ ବିଶୃଙ୍ଖଳା ଭିତରେ ରହିଛନ୍ତି। ଯାହାକୁ ଆମେ ଅର୍ଡର କହୁଛୁ ସେଇଟା ହିଁ ଡିଜର୍ଡର। ଯଦି ଡିଜର୍ଡର ନ ହେଇଥାନ୍ତା, ଆମ ଯୋଉମାନେ ସବୁ ଆଇନ ତିଆରି କରୁଛନ୍ତି ସେମାନେ ସବୁ ବେଆଇନ ହେଇକି ମାଡପିଟ ହଉଛନ୍ତି, ହସ୍ପିଟାଲରେ ପଡୁଛନ୍ତି, ଦେଖୁଛନ୍ତି କି? କିଏ କାହାକୁ ଆକ୍ଟର କହୁଛି, କିଏ କାହାକୁ ଗୁଣ୍ଡା କହୁଛି, କ୍ୟା ହୋ ରହା ହେ? ଯଦି ଏଠି ବିଶୃଙ୍ଖଳା ନାହିଁ ତାହେଲେ ଏଠି ହଉଛି କଣ? ଯୁଦ୍ଧ କାହିଁକି ହଉଛି? ଏତେ ତର୍କ କାହିଁକି ହଉଛି? ଏତେ ମାଡପିଟ କାହିଁକି ହଉଛି? ଏତେ ଅସନ୍ତୋଷ କାହିଁକି? ଏତେ ଘୃଣା କାହିଁକି? ଏତେ ବିଦ୍ୱେଷ କାହିଁକି? ଇଏ ତାକୁ କାହିଁକି ଗାଳି ଦଉଛି, ସିଏ ତାକୁ କାହିଁକି ଗାଳି ଦଉଛି? କ୍ୟା ହୋ ରହା ହେ? ତେଣୁ ମଣିଷ ପାଇଁ ଏଇଟା ଗୋଟେ ଯଥାର୍ଥ ବାଟ ଓ ଯଥାର୍ଥ ସମାଧାନ ବୋଲି ପ୍ରଭୁ ଶ୍ରୀଅରବିନ୍ଦ କହିଛନ୍ତି। ପୁଣି କହୁଛନ୍ତି, ବଟ୍ ଦେୟାର would be little room and freedom for each moment of self discovery। ଆମର ଏଇ ଯୋଉ ଅତି ନିୟନ୍ତ୍ରିତ ସମାଜ ରହିଛି, ଅତି ନିୟନ୍ତ୍ରିତ, ଆଉ ମାନେ ଯୋଉଟା କ୍ଲୋଜଲି ରେଗୁଲେଟେଡ୍ ଆଣ୍ଡ ମେକାନାଇଜ୍ଡ ସୋସିଆଲ ଏକ୍ଜିଷ୍ଟେନ୍ସ, ମେକାନାଇଜ୍ଡ ସୋସିଆଲ ଏକ୍ଜିଷ୍ଟେନ୍ସ। ଓହ ପ୍ରଭୁ ତ ମଞ୍ଜ କଥା କହିଦେଇଛନ୍ତି। ଆଉ ସମାଜର ଯଦି ଗୋଟେ କିଏ ପତି ଥାନ୍ତା, ସମାଜପତି, ତା ପୁରା ତା ଆତ୍ମାରେ ଲାଗନ୍ତା, ତା ଆତ୍ମାଟା ଉଟ୍ଟାରି ହେଇଯାନ୍ତା। ଯେ ଆମ ଜୀବନ ହେଉଛି ଅତି ନିୟନ୍ତ୍ରିତ ଜୀବନ, କ୍ଲୋଜଲି ରେଗୁଲେଟେଡ୍। ଆପଣ ଆଜି ରାତିରେ ଯାଇ କହିବେ ଆପଣଙ୍କ ଘରେ, ମୁଁ ଟିକେ ଘଣ୍ଟେ ପାଇଁ ବାହାରକୁ ଯାଉଛି, ଘଣ୍ଟେ ପାଇଁ, ଖାଲି ପରୀକ୍ଷା ଭଲ କାରେ, ତାପରେ ଦେଖିବେ ସମସ୍ତେ ପଚାରିବେ ସେ କାହିଁକି ଯିବୁ। ଆପଣ ଯଦି କହିବେ ନାଇଁ ନାଇଁ ମୁଁ ଟିକେ ଯିବି ଯୋଗ ମନ୍ଦିରରେ ଧ୍ୟାନ କରିବାକୁ ଯିବି, ସମୁହେର କୋଉ ରିଲିକ୍ସ ସେଣ୍ଟରକୁ, ସେମାନେ ସାଙ୍ଗରେ ତ ଯିବେ ଯଦି ଠିକ, ଯଦି ସାଙ୍ଗରେ ଆପଣ ତାକୁ ନ ନେବେ ତାପରେ ଦେଖିବେ ନାନା ପ୍ରକାର ସନ୍ଦେହ ଆଶଙ୍କା ସମସ୍ତେ ପ୍ରକାଶ କରିବେ। ଏ କାହିଁକି ଏକୁଟିଆ ଯିବ, ଆମେ କଣ ନାଉ, ଆମେ କଣ ତାର କେହି ନୁହେଁ, ଆଉ ତୁ କାହିଁକି ଏକୁଟିଆ ବାହାରିଛୁ, କଣ ପାଇଁ, ତୋର କିଏ ଗୋଟେ ସାଙ୍ଗ ହେଇଗଲା, ସେମାନେ ତୋର ଭାରି ପ୍ରିୟ ହେଇଗଲେ, ତାଙ୍କ ସାଙ୍ଗେ ଯିବୁ, ଆମ ସାଙ୍ଗେ ଯିବୁନୁ। ଆପଣ ଯେତେ ଭଲ କାମରେ ବାହାରନ୍ତୁ, ଦେ ୱିଲ୍ କ୍ୱେଶ୍ଚନ। ସେ ପୁଅ ହଉ, ଝିଅ ହଉ, ବୋହୂ ହଉ, ସ୍ୱାମୀ ହଉ, ସ୍ତ୍ରୀ ହଉ, କେହି କାହାକୁ ଏଠି ଛାଡୁନାହାନ୍ତି। ତିନି ଗୋଡିଆ ଦୌଡରେ ସମସ୍ତେ ଅଭ୍ୟସ୍ତ। ମାନେ ଜଣେ ସନ୍ଥ କହୁଥିଲେ, ଆମ ସାମାଜିକ ଜୀବନଟା ଗୋଟେ ପ୍ରକୃତରେ କଣ, ଗୋଟେ ତିନି ଗୋଡିଆ ଦୌଡ। ଆପଣଙ୍କର ଦିଟା ଗୋଡ, ଆର ଜଣଙ୍କର ଦିଟା ଗୋଡ। ଆମେ ଦାମ୍ପତ୍ୟ ହଉ କି ସମ୍ପର୍କ ହଉ ତା ନାଁରେ କଣ କରୁଛୁ, ୟା ଗୋଡକୁ ତା ଗୋଡ ସାଙ୍ଗେ ବାନ୍ଧି ଦେଇଛୁ। ଆମର ଜଣେ ସାର୍ ଥିଲେ, ସେ ଝିଅ ମାନଙ୍କୁ ପିଟା ପିଟି କରନ୍ତିନି କ୍ଲାସରେ, ଝିଅ ମାନଙ୍କୁ ପିଟିଲେ ଖରାପ, ମାନେ ପିଟନ୍ତି ବୋଲି ତ ରହିଛି ଆମ ସମାଜରେ ବ୍ୟବସ୍ଥା, ସେ ବି ମେକାନାଇଜ ଉପାୟ। ଆମ ପୁଅ ଗୁଡା ପିଟନ୍ତି, ପୁଅ ହବାଟା କି ଅପରାଧ? ସେ କଣ କରେ, ସେ ଦୀନବନ୍ଧୁ ସାର୍ ଜଣକ, ଇଏ ଝିଅର ବେଣୀକୁ ସେ ଝିଅର ବେଣୀ ସାଙ୍ଗେ ବାନ୍ଧି ଦେଇଥିବେ, ଆଉ ସେ ଦିଟା ଖାଲି ଟଣା ଟଣି ହଉଥିବେ। ସେଟା ତାଙ୍କ ପାଇଁ ପନିଶମେଣ୍ଟ। ଲାଜ ବି ଲାଗୁଥିବ, ସିଏ କାହିଁ ବନ୍ଧା ହେଇଛି ବେଣୀ ଗୁଡା, ପାଠ କହି ପାରୁନାହାନ୍ତି, ଖାତା କରିକି ଆଣିନାହାନ୍ତି, କଣ କ୍ଲାସରେ ଝଗଡା କରୁଛନ୍ତି, କିଛି ତ ଗୋଟେ ପନିଶମେଣ୍ଟ ହବ, ସେଇ କାମଟି ସେ କରନ୍ତି। ଏକ୍ଜାକ୍ଟଲି ଆମ ମାନଙ୍କ ମାନେ ଯୋଉ ଅତି ନିୟନ୍ତ୍ରିତ ସମାଜ, କ୍ଲୋଜଲି ରେଗୁଲେଟେଡ ମେକାନାଇଜ୍ଡ ସୋସିଆଲ ଏକ୍ଜିଷ୍ଟେନ୍ସ, ଆମ ପାଖରେ ଯୋଉ
ଅତି ଯନ୍ତ୍ରଭାବାପନ୍ନ ଗୋଟେ ନିବୁଜ ସମାଜ ବ୍ୟବସ୍ଥା ରହିଛି, ଯୋଉ ସମାଜ ଆମକୁ ଏତିକି ଯାନ୍ତ୍ରିକ କରି ରଖିଛି, ତା ଗୋଳା ଭିତରେ ବଞ୍ଚିବା ପାଇଁ ଆମକୁ ବାଧ୍ୟ କରୁଛି। ଆମ ମନ ଗୁଡାକ ସେମିତି ତିଆରି ହେଇଛି, ଆମେ ଯଦି ସମାଜର ଗୋଳାରୁ କିଏ ଟିକିଏ ବାହାରି ଗଲା ତାକୁ ଏତେ ଭୁଲ ବୁଝାଯାଏ। ସେଇ କଥା ତ ଆଲବର୍ଟ କାମ୍ୟୁ ତାଙ୍କର ଆଉଟସାଇଡର ଉପନ୍ୟାସରେ ଲେଖିଲେ। କିନ୍ତୁ ଆମେ ସେଇ କଥାଟିକୁ ଏତେ ସହଜରେ ବୁଝିପାରିବାନି। ସମାଜର ଭିତରେ ଥିଲେ ଆପଣ ଦେବତା, ସମାଜରୁ ବାହାରିଲେ ଆପଣ ଜଣେ ଅସୁର, ଏ କଥାରେ କୌଣସି ସନ୍ଦେହ ନାହିଁ। ଏମିତି ଗୋଟେ ମାନେ ମାନସିକତା ନେଇକି ଆମେ ବଞ୍ଚିଛୁ। ତେଣୁ ଯେତେବେଳେ ସେଇଭଳି ଗୋଟେ ନିବୁଜ ସମାଜ ବ୍ୟବସ୍ଥା ଭିତରେ ଆମେ ଅଛନ୍ତି, ତାହେଲେ ଆମକୁ ଅସୁବିଧାଟା କୋଉଠି ହଉଛି ନା, there would be little room and freedom for such a moment of self discovery and self actuation. ଆତ୍ମ ଆବିଷ୍କାର ଓ ଆତ୍ମ ରୂପାୟନ ପାଇଁ ସେଇଠି କୌଣସି ରୁମ୍ ନାହିଁ, କୌଣସି ସ୍ଥାନ ନାହିଁ, ଆଉ ଫ୍ରିଡମ ନାହିଁ, ସ୍ୱାଧୀନତା ବି ନାହିଁ। ତାହେଲେ ଆପଣ ଯେହେତୁ ଗୋଟେ ଅତି ନିୟନ୍ତ୍ରିତ ଜୀବନ ଭିତରେ ଅଛନ୍ତି, ଗୋଟେ ଯନ୍ତ୍ରରୂଢ ଭାବାପନ୍ନ ନିବୁଜ ସମାଜ ବ୍ୟବସ୍ଥା ଭିତରେ ଅଛନ୍ତି, ତେଣୁ ସେଇ ଯୋଉ ବାଟଟି ପ୍ରଭୁ କହିଲେ ଯେ ତୋର ଆତ୍ମଶକ୍ତିକୁ ଆବିଷ୍କାର କରିବୁ, ଆତ୍ମାକୁ ଆବିଷ୍କାର କରିବୁ, ଆତ୍ମଗତ ସାଧନକୁ ଆବିଷ୍କାର କରିବୁ, ଏଇ ଯୋଉ ଯନ୍ତ୍ରାରୂଢତା ଠାରୁ ମୁକ୍ତ ହବୁ, ପ୍ରାଣ ପ୍ରକୃତିର ଅଜ୍ଞାନ ବିଶୃଙ୍ଖଳା ଠାରୁ ଦୂର ହବୁ, ଏଇଟା ହଉଛି ତାର ସମାଧାନ। ତାହେଲେ ଆପଣ କରିପାରୁଛନ୍ତି? ତେଣୁ ସମାଜ ଗୋଟେ ବଡ ବାଧା ହେଇକି, ହେଲେ ଆମେ ତାକୁ ଗାଳି ଦେଇଦେଇ ଚୁପ କରି ସମାଜ ତ ମତେ ଛାଡୁନି, ମୁଁ କିଛି କରିପାରିବିନି କହିକି ତ ପଳେଇଆନି। ତାହେଲେ ଶ୍ରୀ ଅରବିନ୍ଦ କେମିତି କରିଦେଲେ, ମା କେମିତି କରିଦେଲେ? କିଛି ଗୋଟେ ବାଟ ଅଛି ନା? ନିଶ୍ଚୟ କିଛି ବାଟ ଅଛି। ସମାଜରୁ ବାହାରିଲା ବେଳେ ସେମାନେ କିଛି କମ ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି। ଶ୍ରୀ ଅରବିନ୍ଦଙ୍କ ନାଁରେ ବୋଧେ ଶତାଧିକ କେସ୍ ଥିଲା, ଶତାଧିକ। ସେ ତ ଛୁଆ ଦିନର ମୋକଦ୍ଦମା ଲଢୁଛନ୍ତି। ଯେତେବେଳେ ସେ ଇଂରେଜ ସରକାର ବିରୁଦ୍ଧରେ ଲଢିଲେ, ପତ୍ର ପତ୍ରିକାରେ ଲେଖିଲେ, ଆଶ୍ରମ ସ୍ଥାପନା କଲେ ପରେ ମଧ୍ୟ ତାଙ୍କ ନାଁରେ 100ଟା ମୋକଦ୍ଦମା ହେଇଥିଲା। ଏଥିରୁ ଅଧିକାଂଶ ମୋକଦ୍ଦମା ଥିଲା ଯେ ଇଏ ଆମ ଝିଅ ବୋହୂକୁ ଶିଖେଇକି ନେଇଯାଉଛନ୍ତି। ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ପରିବାରରୁ ସେ କେସ୍ ଆସିଛି, ଆମ ଝିଆରୀକୁ ଇଏ ବ୍ୟକ୍ତି ଶିଖେଇକି ନେଇଗଲେ। ଶ୍ରୀ ଅରବିନ୍ଦ କାହାକୁ ଦେଖିନାହାନ୍ତି, ଶିଖେଇଲେ କେତେବେଳେ? ସମାଜ ସେଇଭଳି, ଆମେ ସେଇ ଦିଗଟାକୁ ଦେଖୁନାହାନ୍ତି। ଆମେ ଦେଖୁଛୁ କେତେ ବଡ ସଫଳତା ଆସିଗଲା, କେତେ ବଡ ସିଦ୍ଧି ଆସିଗଲା, କିନ୍ତୁ ତା ପଛରେ ଯେ କେତେ ଲୁହ ଢାଳିବାକୁ ପଡିଲା ସେଟା କିଏ ଦେଖିଲା? ସେ ସମାଜ ସେତିକି କଠୋର ହେଇଥିବାରୁ ସମାଜ ଅନେକ ସମୟରେ ଟେକା ପଥର ପକେଇବ, ଗାଳି କରିବ, ଅପମାନ କରିବ, ବିଷ ପିଏଇବ, ଗୁଳି ମାରିଦବ, ନିନ୍ଦା କରିବ। ଇଏ ହଉଛି ତାର ବ୍ୟବସ୍ଥା, ଇଏ ହଉଛି ତାର ସମାଜର ଟେକ୍ନିକ। କିନ୍ତୁ ତାକୁ ଡରିକି କଣ ଲୋକ ଅଛନ୍ତି ନା କଣ? ସେ ଯେମିତି କଠୋର ହବ, ଯିଏ ନିଜ ଆତ୍ମ ଆବିଷ୍କାର ପାଇଁ ଯିବ ସେ ବି ସେତିକି କଠୋର ହେଇଯିବ ନା। ଆମକୁ ଏକ୍ଜାକ୍ଟଲି ପ୍ରଭୁ ସେଇ କଥାଟି କହୁଥିଲେ। ମୁଁ ଆଶା କରୁଛି ଅପାଙ୍କର ଯାହା ପ୍ରଶ୍ନ ଥିଲା ଦୂର ହେଇଥିବ। ସୁନ୍ଦର ଶବ୍ଦ ଗୁଡିକ ବ୍ୟବହାର ହେଇଛି, ତାହା ହିଁ ହଉଛି ଏଇ ମାନେ ପୁସ୍ତକର ଏକ ଅନୁପମ ସୌନ୍ଦର୍ଯ୍ୟ, ଯୋଉ ସୌନ୍ଦର୍ଯ୍ୟର କୌଣସି ତୁଳନା ନାହିଁ, ତାକୁ ଆଉ କାହା ସହିତ ମିଶେଇ ହୁଏ ନାହିଁ, ମାନେ କିଛି ଦରକାର ନାହିଁ ଗୋଟେ ଏଇଟା ଗୋଟେ କାହା ସହିତ କାହାକୁ ମିଶେଇବାର। ଏଇଠି ଯେତିକି ଶବ୍ଦ ଅଛି ସେଇ ଶବ୍ଦ ଗୁଡିକ ବି ଆମ ଜୀବନକୁ ଧନ୍ୟ କରିପାରିବ, ଆମେ ଯଦି ସେଇ ଶବ୍ଦ ବ୍ରହ୍ମଙ୍କୁ ଗ୍ରହଣ କରିବା। ଆଜିର ଆଲୋଚନା ମଧ୍ୟରେ ପ୍ରବେଶ କରିବାକୁ ସମୟ ଅନୁମତି ଦବ 2 ମିନିଟ। ଆରମ୍ଭ କରିଦବା। 45 ପାରାଗ୍ରାଫ ଟି ଆରମ୍ଭ କରୁଛୁ, ପେଜ 1095। There is the possibility that in the swing back from a mechanistic idea of life and society, the human mind may seek refuge in a return to the religious idea and the society governed or sanctioned by religion. ପୁଣି ଗୋଟେ ବାଣ ମାରିଲେ ସେ, ଏଟା ବାଣ ନା ଗୁଳି।
ମାନେ ମୁଁ କହୁଛି ନା ଯିଏ ସମାଜପତି ଯଦି କିଏ ଥିବେ ମାନେ ଛାତିରେ ଲାଗିବ ମାନେ ସାଂଘାତିକ ପ୍ରବଳ ମାଡ଼। ଆଉ ଥରେ ସେ କହୁଛନ୍ତି ଯେତେବେଳେ ଜଣେ ବ୍ୟକ୍ତି ଗୋଟେ ଏଇ ମେକାନିଷ୍ଟିକ ଆଇଡିଆ ଅଫ ଲାଇଫ ସମାଜର ଏଇ ଯାନ୍ତ୍ରିକତା ମାନେ ବୁଝନ୍ତୁ ଯୋଉଟା ରିପିଟେସନ ହଉଛି ପାଠ ପଢିବ ବଡ ହେଇଯିବ ବାହା ହବ ଛୁଆ ପିଲା କରିବ ତାକୁ ବଢେଇବ ଏଇଟା ହେଲା ମେକାନାଇଜ ଛୁଆଙ୍କ ଦାୟିତ୍ୱ ନବ ସେଇ ତା ଭିତରେ ପୁଣି ନାତି ନାତୁଣୀ ହେବେ ସେମିତି ହେଇ ବୁଢା ହେଇକି ହସ୍ପିଟାଲ ଯିବ ସେ କର୍ପୋରେଟ ଦୁନିଆ ତାଙ୍କର ତ ଗୋଟେ ସେଇ ଗୋଟେ ନୂଆ ମେଥଡ କରିଛନ୍ତି ଯାହା ପଇସା ପତ୍ର ତମେ ରଖିଛ ତାକୁ ସବୁ ଦେଇଦବା କି ରାମ ନାମ ସତ୍ୟ ତାପରେ ରାମ ନାମ ସତ୍ୟଟାକୁ ପୁଣି ବଢିଆ କି କରିବା ମୋ ବାପା ମରିଗଲେ ହା ମୋର ଝିଆରୀ ଥିଲା ସେ ଭାରି ଥଟ୍ଟା କରେ କହିଲା ଜୀବନ ସାରା ବାପା ମା କେମିତି ଅଛନ୍ତି ପଚାରୁନଥିବେ ବାପା ଯେତେବେଳେ ବିଛଣାରେ ପଡିଯିବେ ସେତେବେଳେ ମିଠା ନେଇକି ଆସିବେ ପୁଅ ମାନେ ଦୂର ବିଦେଶରୁ ନାତି ନାତୁଣୀ ଧରିକି ଆସିବେ ତାଙ୍କ ପାଇଁ ବଢିଆ ଖିଆ ପିଆ ହବ ଯେହେତୁ ସେ ଆସିଛନ୍ତି ଏତେ ଦିନ ପରେ ବାପା ତ ପଡିଛନ୍ତି ବେହୋସ ହେଇକି ସେ ତ ରସଗୋଲା ଖାଇପାରିବେନି ତାଙ୍କ ପାଟିକୁ ଖୋଲିକି ସେ ତାଙ୍କ ମାନେ ରସଗୋଲା ଟା ତାଙ୍କ ପାଟିରେ ଜବରଦସ୍ତି ପୁରାଯିବ ବାପା ପୁଅ ଆଣିଛି ନା ଖାଇବାକୁ ପଡିବ ଆମ ସମାଜ ସେମିତି ବସିଛି ଏକ୍ଜାକ୍ଟଲି ତାପରେ ତା ମନ ଖୁସି ହବ ମୋ ବାପା ମରଣ ରେ ପଡିଥିଲେ ମୁଁ ତାଙ୍କୁ ଉଦ୍ଧାର କରିବାକୁ ଆଇଥିଲି ରସଗୋଲା ନେଇ ଆଉ ବାପା ବି ଶୁଣିକି ଟିକେ ଖୁସି ହେବେ ଯାହା ହଉ ଏତେ ଦିନ ପରେ ମୁଁ ମଲା ବିଛଣାରେ ପଡିଛି ବୋଲି ତ ଦେଖିବାକୁ ମୋ ପୁଅ ଆସି ପୁଅ ହବ ତ ଏମିତି ଏମିତି ତ ଜୀବନ ମୁଁ ଆଲୋଚନା କରିବା ଅର୍ଥରେ ସବୁବେଳେ ସେଇଟା ହଉନି ସବୁଆଡେ ସେଇଟା ହଉନି ଭଲ ପୁଅ ବି ଥିବେ ଆଇ ଡୋଣ୍ଟ ନୋ କିନ୍ତୁ ସମାଜରେ ଯୋଉ ଅଜ୍ଞାନତା ଏଇଭଳି ରହିଛି ବାପା ମରିବା ପୂର୍ବରୁ କେମିତି ସବୁ ସମ୍ପତ୍ତି ଗୋଟେ ହାତେଇ ନେବା ଏଇଟା ପୁଅ ମାନେ ଚାହାନ୍ତିନି ପୁଅ ମାନେ ନ ଚାହିଁଲେ ବୋଉ ମାନେ ଚାହୁଁଥିବେ ତେଣୁ ଠିକ ଅଛି ଆପଣ ଗୋଟେ ମେକାନାଇଜ ଆଇଡିଆ ଅଫ ଲାଇଫ ସୋସାଇଟି ଭିତରେ ଅଛନ୍ତି ଆପଣ ବର୍ତ୍ତମାନ ତା ଦେହରୁ ଲେଉଟି ଆସିବେ ସୁଇଙ୍ଗ ବ୍ୟାକ୍ ମାନେ ଲେଉଟି ଆସିବେ ଘୁରି ଯାଆନ୍ତି ନା ସୁଇଙ୍ଗ ବ୍ୟାକ୍ ହେଇଯାଏ ଫ୍ୟାନଟା ଆପଣ ଫ୍ୟାନଟା ଗୋଟେ ଆଡକୁ ଘୁରୁଥିବ ଆଉ ଗୋଟେ ଆଡକୁ ଘୁରିଯିବ ସେଇଟା ସୁଇଙ୍ଗ ବ୍ୟାକ୍ କହନ୍ତି ସୁଇଙ୍ଗ ବ୍ୟାକ୍ କଲା ସୁଇଙ୍ଗ ବ୍ୟାକ୍ କରି କୋଉଠି ଯିବେ ପ୍ରଭୁ ଯୋଉ ରାସ୍ତା କହିଛନ୍ତି ଆତ୍ମା ଆଡକୁ ପଳେଇବେ ହେଲେ ଯିବା ବାଟରେ ଗୋଟେ ଅସୁବିଧା ଅଛି ଦ ହ୍ୟୁମାନ ମାଇଣ୍ଡ ମେ ସିକ୍ ରିଫ୍ୟୁଜ ଏଇ ମଣିଷର ମନଟି ଗୋଟେ ଆଶ୍ରୟ ଗ୍ରହଣ କରି ଯାଇପାରେ କୋଉଠି ଏ ଫେରୁଥିବା ସମୟରେ ଇନ୍ ରିଟର୍ନ ଟୁ ଦ ରିଲିଜିୟସ୍ ଆଇଡିଆ ଧର୍ମ ଆଡକୁ ପଶି ଯାଇପାରେ ଆଉ ତାହା ହିଁ ହୋଇଥାଏ କହନ୍ତି ନା ଜୀବନ ସାରା ମାନେ କହନ୍ତି ଗୋଟେ ଓଡିଆ କଥା ତାକୁ ଅନ୍ୟଥା କେହି ନେବେନି ମୋ ଦାଦା ସେଟା କହନ୍ତି ଯେ ଜୀବନ ସାରା ସେ ଖାଲି ମାନେ ମିଛ ମାୟାରେ ମାତିଥିବ ତାପରେ ଲାଷ୍ଟ ଆଡକୁ ତ ମନ ଟିକେ କଟିଯିବ ସେ ପୁଅ ବୋଉ ନାତି ନାତି ହଇରାଣ ହରକତ କରିବେ ସେ ମାତାଜୀ ହେଇଯିବ ସିଏ ତାକୁ ଗୋଟିଏ ଶବ୍ଦରେ କହନ୍ତି ତାଙ୍କୁ ଗୋଟେ କିଏ କହିଥିବ ହୁଏତ ମାତି ମାତି ମାତାଜୀ ଜୀବନ ସାରା ମାତିଲା ତାପରେ ବାବାଜୀ ମାତାଜୀ ହେଇଗଲା କୋଉଠି ଗଲା ଧର୍ମ ଜଗତକୁ ଚାଲିଯିବ ତିଲିକ ମାରିବ ଦାନ ଧ୍ୟାନ କରିବ ଆପଣ ଯାଇ ଦେଖୁନାହାନ୍ତି ସେଇ ଯୋଉ ଏଠି କଣ ହଉଛି ସବୁ କେତେ ଧାର୍ମିକ ସହର ଭାରତ ବର୍ଷରେ ଅଛି ସେ ଧାର୍ମିକ ଆଶ୍ରୟ ଗ୍ରହଣ କରିଯିବ ହେଲା କି ନାଇଁ ମାଣ ଗୋଳି ତାପରେ କହୁଛନ୍ତି ଯେ ରିଟର୍ନ ଟୁ ରିଲିଜିୟସ୍ ଆଇଡିଆ ଏଇଟା ଏଇ ଧର୍ମଟାକୁ ବି କିଏ ଗଭର୍ଣ୍ଣ କରୁଛି ସୋସାଇଟି ଗଭର୍ଣ୍ଣ ଅର ସାଙ୍କ୍ସନ୍ଡ ବାଇ ରିଲିଜନ ଗୋଟେ ଧର୍ମ ଶାସିତ ସମାଜ ଧର୍ମ ଦ୍ଵାରା ନିୟନ୍ତ୍ରିତ ଗୋଟେ ସମାଜ ଭିତରକୁ ଚାଲିଯିବ ସେଟା ଆହୁରି ଗୋଟେ ସାଂଘାତିକ ସମାଜ ମତେ ଯଦି ଧର୍ମ ବାଲାଙ୍କୁ ଏଟା ଶୁଣି ନେବେ ନା ମୋ କଥାଟା କାହାକୁ କହିବେନି ନହେଲେ ମୋ ବାଇକ କାଟିଦେବେ ସେ ଧର୍ମଟା ଭାରି ଭୟଙ୍କର ଯିବ ସେଠି ଅଛନ୍ତି ଭୟଙ୍କର ମାନେ ସୁପର ଭୟଙ୍କର ଧର୍ମ ଜଗତଟା ସବୁଠାରୁ ଭୟଙ୍କର ଜଗତ ତାପରେ ସିଏ କହିଦେବେ ହଁ ଏଇଠି ତ ମୋକ୍ଷ ଅଛି ଆଉ ଏଇଠି ତ ନିର୍ବାଣ ଅଛି ଏଇଠି ତୋର ମୁକ୍ତି ଅଛି ଏଇଠି ତୋର ସୁଖ ଅଛି ତୁ ଏଇଠି ରହିଯା ତାପରେ କଣ ହୁଏ ସେ ଦିଗ ଗୁଡିକ ଆପଣ ଜାଣିଛନ୍ତି ଧର୍ମକୁ ନିନ୍ଦା କରିବାର କୌଣସି ଅଭିପ୍ରାୟ ନାହିଁ କିନ୍ତୁ ଧର୍ମର ଯାହା ପ୍ରାକ୍ଟିସ ରହିଛି ଯୋଉମାନେ ଧର୍ମକୁ ଅକ୍ତିଆର କରି ରଖିଛନ୍ତି ଯୋଉ ଉଦ୍ଦେଶ୍ୟରେ ଅକ୍ତିଆର କରି ରଖିଛନ୍ତି ସେମାନେ ରାକ୍ଷସ ଭିନ୍ନ ଅନ୍ୟ କିଛି ବି ନୁହନ୍ତି ତେଣୁ ଏଭଳି ଗୋଟେ ବିପଦ ରହିଛି
ପ୍ରଭୁଙ୍କର ଲାଇଫ ଡିଭାଇନ ପଢିଲେ ଆପଣଙ୍କ ଚେତନାଟା ପୁରା ତାର ହେଇଯିବ, ମାନେ ଖୋଲିଯିବ। ଯେତେ ବି ଗଣ୍ଠି ପଡିଥାଉ ସବୁ ଗଣ୍ଠି ଫିଟିଯିବ। ଆପଣଙ୍କ ଚେତନା ଏକ ମହାକାଶରେ ପରିଣତ, ଏକ ସ୍ନିଗ୍ଧ ମହାକାଶ, ଯୋଉଠି କେବଳ ଅତିମାନସର ସୂର୍ଯ୍ୟ ହୋଇପାରିବ। ତେଣୁ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା, ଶୁଭ ସନ୍ଧ୍ୟା।